Krishna Krishna Hare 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 Rama Hare Rama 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 Hare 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 Krishna Hare Krishna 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 Hare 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 Rama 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 Hare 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 Krishna Hare Krishna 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 Hare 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 Rama Hare Rama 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 Hare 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 Krishna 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 Hare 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 Rama Hare Rama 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 Hare Hare Jaya Jaya Prabhupada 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 संकीर्तन प्रवर्तक श्रीमन चैतन्य महाप्रभु की जय परम दर्शी स्व नित्यानंद प्रभु की जय विष्णु पाद परमहंस प्रेमराज कचर्य श्री स्वाद गौर गोविंद गोस्वन गुरु महाराज की जय विष्णु पाद परमहंस परिव्राज कचर्य अष्टोत्र सुत श्री स्वाद भय चरण बिंद भक्ति वेदांत स्वामी श्रील प्रभुपाद जी महाराज की जगत गुरु श्रील भक्ति सिद्धांत सरस्वती ठाकुर प्रभुपाद जी महाराज की जय सच्चिदानंद श्री श्री भक्ति विनोद ठाकुर की जय नामाचार्य श्री श्री हरिदास ठाकुर की जय प्रेम से बहुत श्री कृष्ण चैतन्य प्रभु नित्यानंद श्री अद्वैत गदाधर शिवासादि श्री गौरव भक्त वृंद की जय अनंत कोटि वैष्णव वृंद की जय श्री श्री गौर निदाय श्री श्री कृष्ण बलराम श्री श्री जगन्नाथ बलदेव सुभद्रा महारानी की जय श्री श्री गौर राधा गोपीनाथ जी की जय श्री श्री चैतन्य शिक्षाष्टकम की जय संवेद गौर भक्त वृंद की निदाय गौर प्रवनंदे हरि हरि ओम ज्ञानं तिमिरांधस्य ज्ञानंजनशलाकया चक्षुरुन्मीलितं येन तस्मै श्री गुरवे नमः श्री चैतन्य मनोभीष्टं स्थापितं येन भूतले स्वयं रूप कदाभयं गदाधीश पदंतिकम् वंदेहं श्रीगुरो श्रीयुतपदकमल श्रीगुरन्वैष्णवांश श्रीरूपं सग्रजातं सहगणरघुनाथान्वितं तं सजीवं साद्वैतं सावधूतं गुरुजनसहितं कृष्णचैतन्यदेवं श्रीराधाकृष्णपादं सहगणललिता शिवशाखान्वितं च नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदांत स्वामिन्ते नामिने नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्यदेशतारिणे हे कृष्ण करुणा सिंधो दीनबंधो जगत्पते गोपेश गोपिका कंत राधाकंद नमस्तुते तप्त कंचन गौरंगे राधे वृंदावनेश्वरी
वृषभानुसुते देवी प्रणमामि हरिप्रिये वंचाकल्पतरुभ्यश्च कृपासिन्धुभ्यैव च पतितानं पावनेभ्यो वैष्णवेभ्यो नमो नमः नमो महावदन्याय कृष्णप्रेमप्रदाय ते कृष्णाय कृष्णचैतन्यनाम्ने गौरक्तिजे नमः जय श्री कृष्ण चैतन्य प्रभु नित्यानंद श्री अद्वैत गदाधर शिवाचार्य गौरभक्तवृंद हरे कृष्णा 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 हरे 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 राम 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 हरे हरे अजानुलंबित भुजौ कनकावधातौ संकेतने कवितरौ कमलायताख्यौ विश्वंभरौ द्विजवरौ जगद्धर्मपालौ वंदे जगत्प्रियपरौ करुणावतारौ वंदे जगत्प्रियपरौ करुणावतारौ वंदे जगत्प्रियपरौ करुणावतारौ ओम नमः भगवते वासुदेवाय ओम नमः भगवते वासुदेवाय ओम नमः भगवते वासुदेवाय सर्वप्रथम और परमाध्य गुरुदेव श्री श्री राधा गोविंद दास को स्वयं गुरु महाराज हम रहे चरण कमल तले आनंद कोटि दंडवत प्रणाम पूर्वक निज को समर्पित करी प्रभा भिक्षा करी श्री समर्थ गौरव स्वयं गुरु महाराज तथा श्रील प्रभुपाद महाराज एवं सच्चिदानंद श्री श्री भक्तिविनोद ठाकुर तथा समस्त साधु गुरु वैष्णवाचार्य चरण कमल तले आनंद कोटि दंडवत प्रणाम पूर्वक निज को समर्पित करी प्रभा भिक्षा करी प्रभु श्री श्री गौरनिताय श्री श्री कृष्ण बलराम श्री श्री जगन्नाथ बलदेव सुद्रा महारणी महत्कृपा सिद्धि श्री श्री राधा गोविंद जी कृपा सिद्धि उपस्थित समस्त सता वैष्णव भक्त मान चरण कमल तले प्रणति नवेदन करी कृपा भिक्षा करी एवं समस्त भक्त मैंने जो मैंने अनलाइन श्रवण कर समस्त पादबोधन तले प्रणति नवेदन सहित कृपा भिक्षा करी श्री श्री चैतन्य श्री खेष्टव कथा कीर्तन निजक समर्पित करुच्छे तेब आम आलोच्य प्रसंगक्रमे महाप्रभुक जो शिक्षा उन्नत शिक्षा उन्नत उज्जवल रस कृष्ण प्रेम देवाप महाप्रभु जेहतु आंक शिक्षा मध्य हूँ उन्नत शिक्षा साधारणत आम जड़ आवेशवशतः आमर जो आसक्ति रही आम जो स्थित अच्छे से स्थित रही हेतु महाप्रभुर ये उन्नत शिक्षा को हेतु आम ग्रहण करने पसंद कर पारू प्राय महाप्रभुर उन्नत शिक्षा को शुणापुर मन हेतु सन्देह आसाई पारे अरे महाप्रभु ये उन्नत शिक्षा देखते युवा आम करानी यू अधिकार तो आम हो पारानी ये विचार आसाई पारे तेणु आमको पसंद लगू बा न लगू आम आपको पसंद करू न करू आम यू कार्य आम व्रती हो पारू बा नईपर कि महाप्रभु शिक्षा हूँ उन्नत शिक्षा ताको आम जब ग्रहण करवा तेब आमर कल्याण तेणु आम भाव उचित ना आम एटा को ग्रहण करानी आम यू लक्षण को आचरण करानी ना संभव असंभव नुह यदि असंभव ही था महाप्रभु यहाँ कही न था महाप्रभु कही मान संभव तेरे से श्लोक आम श्रवण कर आठटा श्लोक अच्छा तेरे साधक मैंने किभली श्रृंखलित भाव हरिभजन करेंगे से कथा को महाप्रभु
ଆରମ୍ଭରୁ ହିଁ କହିଛନ୍ତି, ଆମେ କେବଳ ସୂଚନା ଦେଉଛେ ଶୃଙ୍ଖଳିତ ଭଜନ କଲେ ଏସବୁ ସ୍ଥିତି ଆସିବ, ଏଇଟା ଆମର ଭଜନକୁ ଶୃଙ୍ଖଳିତ କରିବା ପାଇଁ ଏ ବିଷୟକୁ ଆମେ ଆଲୋଚନା କରୁଛେ। କିନ୍ତୁ ମହାପ୍ରଭୁ ଶିକ୍ଷାଷ୍ଟକମରେ ଯାହା ଶିକ୍ଷା ଦେଇଛନ୍ତି ପ୍ରଥମରୁ ହିଁ ଶୃଙ୍ଖଳିତ ଭଜନର ଶିକ୍ଷା ଦେଇଛନ୍ତି। ଆପଣ ସମସ୍ତେ ଧ୍ୟାନ କରନ୍ତୁ, ସ୍ମରଣ କରନ୍ତୁ, ବୁଝିପାରିବେ। ମହାପ୍ରଭୁ ଯେଉଁ ସଂକୀର୍ତ୍ତନର ଯେଉଁ କ୍ରମଟା କହିଛନ୍ତି ସେ କ୍ରମଟାରେ ତ ଶୃଙ୍ଖଳିତ ସଂକୀର୍ତ୍ତନ କଥା କୁହାଯାଇଛି ନା, ଶୃଙ୍ଖଳିତ ନାମ ଭଜନ କଥା କୁହାଯାଇଛି, ଖାମଖିଆଲି ନାମ ଭଜନ କଥା କୁହାଯାଏ। ତେଣୁ ଶୃଙ୍ଖଳିତ ଭାବେ ହରିଭଜନ କଲେ, ନିରପରାଧ ହରିଭଜନ କଲେ ଏସବୁ ଗୁଣ ବିକଶିତ ହେବ, ଚେତନା ମାର୍ଜିତ ହେବ। ଆମେ ଯାହା ପୂର୍ବରୁ ଶ୍ରବଣ କରିସବୁ ଆସୁଥିଲେ, ଅନ୍ତଃକରଣ ଶୁଦ୍ଧ ହେବ, ଅତ୍ୟନ୍ତ ଦୀନହୀନ ଭାବରେ ଭାବିତ ହେବା, ଅନ୍ୟମାନଙ୍କୁ ସମ୍ମାନ ଦେବା, ନିଜେ କୌଣସି ମାନ ସମ୍ମାନ ଆଶା କରିବେନି, ଏ ଆପେ ଆପେ ହେବ। ଯେତେବେଳେ ଶୁଦ୍ଧ ହରିନାମ ଜଣେ କରିବ ସେସବୁ ଗୁଣଗୁଡ଼ାକ ଆପେ ଆପେ ପ୍ରକାଶ ପାଇବ, ଏବଂ ଏଇ ଗୁଣ ବି ପ୍ରକାଶ ପାଇବ ବା ଏଇ ଭାବନାରେ ସେ ରହିବ। ଏବଂ ଏଇ ଭାବନା ରହିକି ହିଁ ହରିଭଜନ କରିବା ଉଚିତ। ଆମେ ସାଧକମାନଙ୍କ ପାଇଁ ଏସବୁ ଯାହା ଶିକ୍ଷା ଆମେ ପ୍ରାପ୍ତ ହେଉଛେ, ଆମେ ଭାବିବା ଉଚିତ ନୁହଁ, ମନରେ କେହି ପ୍ରଶ୍ନ ଆସୁଥାଇପାରେ କାହାର ଯେ ଆମେ ତ ଶୁଦ୍ଧ ଭଜନ କରିନୁ, ଏ ସ୍ଥିତି ଆସିନି, ଏ ସ୍ଥିତି ଆସିବନି। ନାହିଁ, ଆମେ ଶୁଦ୍ଧ ଭଜନ କରିପାରିନେ, ଏ ସ୍ଥିତି ଆସିନି, କିନ୍ତୁ ଏଇ ସ୍ଥିତି ପାଇଁ ଆମେ ଲାଳାୟିତ ହେବା ଉଚିତ, ଏହି ସ୍ଥିତି ଆଣିବା ପାଇଁ ବିଚାର କରିବା ଉଚିତ। ତେବେ ଶୁଦ୍ଧ ଭଜନ ପାଇଁ ଇଏ ମଧ୍ୟ ସହାୟକ ହେବ, କୃଷ୍ଣ ପ୍ରେମ ପ୍ରାପ୍ତି ପାଇଁ ଏସବୁ ଯାହା ସବୁ ଅଙ୍ଗ ଆମେ ଶୁଣୁଛେ ଏସବୁ ସହାୟକ ହେବ। ତେଣୁ ଚତୁର୍ଥ ଶ୍ଳୋକରେ ଯାହା ଆମେ ଶୁଣୁ, ସାଧକ କ'ଣ ଇଚ୍ଛା କରେ, ସାଧକର କୌଣସି ବିଷୟ ଆବଶ୍ୟକ ନାହିଁ, କେବଳ ଗୋଟିଏ ବସ୍ତୁ ହିଁ ଦରକାର, ଜନ୍ମ ଜନ୍ମ ଧରି କୃଷ୍ଣ ପ୍ରେମ, କୃଷ୍ଣ ଭକ୍ତି। ଜନ୍ମ ଜନ୍ମ ଧରି ସେ କେବଳ ଗୋଟିଏ ଜିନିଷ ହିଁ ଚାହେଁ, ସାଧକ ମମ ଜନ୍ମନି ଜନ୍ମନିଶ୍ୱରେ ଭଗବତା ଭକ୍ତି ରକ୍ତି ଗୀତେ, ଅହେତୁକି ଭକ୍ତି, କୌଣସି କାମନା ନାହିଁ, କୌଣସି କାମନା ନାହିଁ, ଆଉ କୌଣସି ଉଦ୍ଦେଶ୍ୟରେ ବି ନୁହଁ। ଏ ତ ହେଉଛି ଶୁଦ୍ଧ ଭକ୍ତିର ସିଦ୍ଧାନ୍ତ। ସେଥିପୂର୍ବରୁ କହିଲେ ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାଂ ବା ଜଗଦୀଶ କାମୟ, ମୋର କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ, କୌଣସି ବସ୍ତୁର ଆବଶ୍ୟକତା ନାହିଁ। ତେଣୁ କେମିତି ଏ ଭଜନ ହେବ, ଗତକାଲି ଆମେ ଶୁଣୁଥିଲେ ସଂସାରରେ ସବୁ ବସ୍ତୁ ସହିତ ଆମେ ଯଦି ଯୁକ୍ତ ହେଇକି ରହିଛେ, ସମସ୍ତଙ୍କ ସହିତ ଯୁକ୍ତ ହେଇକି ରହୁଛେ ବା ସମସ୍ତଙ୍କ ପ୍ରତି ଯଦି ଆମର ଆସକ୍ତି ରହିଛି, ତେବେ ହରିଭଜନ କଲେ ମଧ୍ୟ ସେଇଟା ଐକାନ୍ତିକ ହରିଭଜନରେ ପର୍ଯ୍ୟବେସିତ ହୁଏ ନାହିଁ। କାରଣ ଯେଉଁ ଯେଉଁ ବସ୍ତୁ ପ୍ରତି ଆମର ଆସକ୍ତି ରହିଛି, ସେଇ ସେ ବସ୍ତୁର ସମସ୍ୟାକୁ ଦୂର କରିବା ପାଇଁ ଆମେ ହରିଭଜନକୁ ବ୍ୟବହାର କରିବା, ହରିଭଜନକୁ ବ୍ୟବହାର କରିବା। କିନ୍ତୁ ଯେଉଁ ବସ୍ତୁର ଆମେ ସମସ୍ୟାର ସମ୍ମୁଖୀନ ହେଉଛେ, ଯେଉଁ ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା, ଯେଉଁ ସମ୍ବନ୍ଧିତ ବ୍ୟକ୍ତିମାନଙ୍କର ଯୋଗୁଁ ଆମେ ସମସ୍ୟାର ସମ୍ମୁଖୀନ ହେଉଛେ, ସେଇ ସମସ୍ୟାର ସମାଧାନ ପାଇଁ ହରିଭଜନକୁ ବ୍ୟବହାର କରିବା, ଆସକ୍ତିର ଏଇଟା ହେଉଛି ପରିଣତି। ତେଣୁ ଅନାସକ୍ତ ଭାବେ ହରିଭଜନ କଲେ କେବଳ କୃଷ୍ଣ ପ୍ରେମ ପାଇଁ ଇଚ୍ଛାଟା ନ ସେ ସେ ସମସ୍ୟା ଦୂର କରିବା ପାଇଁ ହରିଭଜନ ହେଉ। ସେଥିପାଇଁ ଗୋପର୍ଣ୍ଣ କାଲି ସେ କଥା କହିଥିଲେ, ଅମରୀଶ ମହାରାଜଙ୍କ କଥା ଆମେ ଶୁଣିଥିଲେ, ବିଭିନ୍ନ ଭକ୍ତମାନଙ୍କ ଚରିତ୍ର ଆମେ ସେଥିପାଇଁ ଦୃଷ୍ଟିପାତ କରୁଥିଲେ ଯେ କିଭଳି ହରିଭଜନ କିଭଳି ସ୍ଥିତି। ତେଣୁ ବୈରାଗ୍ୟ ରାଗ ରସିକ ଭବ ଭକ୍ତି ନିଷ୍ଠ, ସେ କହୁଥିଲେ ନା, ଦେହେ ଅସ୍ଥି ମାଂସ ହୃଦରେ ଅଭିମତି ତ୍ୟଜତ୍ୱଂ ଜାୟା ସୁତା ବିଶୋଷଦା ମମତା ବିମଂଚ ପଶ୍ୟ ନିସଂ ଜଗଦିଦଂ କ୍ଷଣଭଙ୍ଗ ନିଷ୍ଠ ବୈରାଗ୍ୟ ରାଗ ରସିକ ଭବ ଭକ୍ତି ନିଷ୍ଠ। କେତେ ସୁନ୍ଦର କହୁଥିଲେ, ଜଗତର ସବୁକିଛିକୁ ଅନିତ୍ୟ ବିଚାର କର, ଏଇଟା ହିଁ ତ ବୁଦ୍ଧିମତାର ପରିଚୟ। ଜଗତର ସବୁ ବସ୍ତୁକୁ ଅନିତ୍ୟ ବିଚାର କରିବା ହେଉଛି ବୁଦ୍ଧିମତାର ପରିଚୟ, ତାକୁ ହିଁ କୁହାଯାଏ ବୁଦ୍ଧିମାନ। ଆମେ ବୁଦ୍ଧିମାନ ନୁହଁ, କାହିଁକି ଆମର ଅନିତ୍ୟ ଭାବନା ଆସୁନି। ଜଗତର ସବୁ ବସ୍ତୁକୁ ଯଦି କ'ଣ ନିତ୍ୟ ଭାବନା ଆସିବ ବା ସବୁ ବସ୍ତୁ ପ୍ରତି ଯଦି ଆମର ଆକର୍ଷଣ ରହିବ, ତାହେଲେ ଭଜନ କେମିତି ହେବ, ଭଗବାନ ପ୍ରତି ଆକର୍ଷଣ ରହିବ କେମିତି? କୁହାଣି ତ ଗୋଟେ ଆକର୍ଷଣଟା ରହିବ ନା, ଏକ ଜଡ଼ ବସ୍ତୁ ପ୍ରତି ରହିବ, ନଚେତ ଭଗବାନ ପ୍ରତି ରହିବ। ଆଉ ଯଦି ଦୁଇଆଡ଼େ ରହୁଛି, ତାହେଲେ ସେଇଟା କେଉଁ କୂଳର ନୁହଁ, ଦୁଇଟା ନାଁରେ କ'ଣ ଗୋଡ଼ ଦେଲେ ଯେମିତି ଅବସ୍ଥା ସେମିତି। ଏଣେ ସଂସାର ସୁଖ ବି କିଛି ଚାହିଁବା, ଭଗବାନଙ୍କ ଭକ୍ତିର ସୁଖ ବି କିଛି ଚାହିଁବା, କେଉଁ ସୁଖଟା ଆସ୍ୱାଦନ କ'ଣ ହେବ? ସେଥି ଭକ୍ତିର ଆସ୍ୱାଦନ ଆମର ହଉ, ସେଥିପାଇଁ ଅନିଶଂ ଜଗଦିତଂ କ୍ଷଣଭଙ୍ଗ ନିଷ୍ଠ।
ए देह देहर सब संबंधित व्यक्ति विशेष हो पारती वस्तु हो पारती गृह हो पारे धन हो पारे जहाँ किसी रही से सब क्षणभंग निष्ठ एटा क्षणभंग एवं वैराग्य राग रसिक भव भक्ति निष्ठ वैराग्य रागर रसिक हुव रसिक केते सुंदर शब्द कहते गोपर्ण रसिक हुव आम रसिक होचे क्यों रसर रसिक होचे क्यों रागर रसिक होचे आम जड़ रागर रसिक होचे जड़ विषय आम रसिक होचे वैराग्य रसिक हवा उचित आ भक्तिनिष्ठ हवा उचित जगत को अनित्य विचार कर सब क्षणभंग विचार कर देखा ये दृष्टि आसवा आवश्यक ये दृष्टि हूँ बहुत बड़ा उन्नत स्थिति गत काल मिस शुणी ना जो महाराज कथ को स्मरण यू गलापर से लीलाटा मोर मन पड़ा महाराज से कथा जो कहते जेहतु मन पड़े मुझे सूचना दे दूसरी जड़े व्यक्ति मन को सी स्थिर कर सी जे साधु निकट जा जिज्ञासा कला साधु महाराज मो मनटा कहीं स्थिर हो आपण मन तो स्थिर अच्छी मो मन कहीं स्थिर हो साधु कहले जानते साधु ताको बुझेले तो सी बुझे ताको साधु कौन कले मेडिसिन दे मेडिसिन देले से मेडिसिन सेवन कला मेडिसिन को सेवन कलापर भी मन स्थिर हो पचारा कहीं महाराज कहीं मन तो स्थिर हो से साधु तो कौन कहते देख तुमको जो मेडिसिन देली से मेडिसिन मुझे खाऊ मु तो खाऊ मो मन स्थिर अच्छी तुम्हें खाऊ कहीं मन स्थिर होना आप अलग किसी उपाय खाऊ कह ठीक अच्छे तुम गोटे कम कर दी गुण जी खाऊ दीपान खाओ डबल डोज दे कह दी गुण खाओ मन स्थिर हो सी दी गुण खाला किसी दिन बीतला पुणी कहला ना महाराज कहीं मन स्थिर हो आपण आउ किसी व्यवस्था कर ना मुझे व्यवस्था मुझे मेडिसिन खाऊ सर कह ठीक अच्छे तुम चार गुण कर खाओ तथा मन स्थिर हो चार गुण कर खाला पर मन स्थिर हो शेषे साधु तो पाखु जा पहुँचे साधु कह देख तुम चार गुण खाओ कि गोटे कथा जाणी दि तुम मृत्यु हूँ अति निकटे मन स्थिर कथा छाड़ तुम मृत्यु आ अति निकट हो गला अति कम समय तुम मरव चार लखे खाऊ था देख कौन होते दिन जाऊ जाऊ तुम तो मरवर किसी दिन पर सी साधु को भेटला साधु को सी कहला कहला महाराज बर्तमान मो मन स्थिर हो जाऊँ मन मोर स्थिर है बर्तमान पचारा से कहीं मन स्थिर होगा ना महाराज मुझे मेडिसीन खाइले कौन मन स्थिर हो मत मरवि तो आप कह कम समय मरवि तो मरवि आ मन स्थिर हम आओ वस्तु सहित मोर आसक्ति रहा तो साधु से बुझेले कहले तुम्हें जदि कि समय पर मरव दिन पर मृत्युबरण करवाटा शुणी जब तुम मन स्थिर हो जाए आम मन कहीं स्थिर होनी कारण आम तो सबुदिन मृत्यु को देखु तुम पचार आम मनटा कहीं स्थिर आम मन स्थिर यहीपाई जेहेतु आम मृत्यु को सबु समय देखु जेको मुहूर्त मृत्यु पहुँच तेणु कह तात्पर्य कौन पश्य अनिश्चन जगदीत क्षणभंग निष्ठ ये जगतर सबकि क्षणभंग एट देख अनिश्चन प्रतिदिन देख आक्तिष्ठ भव भक्तिष्ठ वैराग्य रागर शिव भव भक्तिष्ठ ते ये सब जो न धनम न जनम जनम शब्द सब आसक्तिटा कटोर अच्छा न सुंदरी कविता तेज सुंदरी कविता विभिन्न आचार्य विभिन्न प्रकार सिद्धांत रही कहीं कहीं सुंदरी कविता गोटे शब्द कही सुंदरी कविता कहीं कहीं कहते केवल सुंदरी सुंदरी स्त्री कहीं कहीं सुंदरी कविता विभिन्न जड़ आलंकारिक पूर्ण ज्ञान ताको सूचना देखें कहीं कहीं सुंदरी को अलग करविता को अलग कर सुंदरी अलग कविता अलग तेरे उभय हूँ शिक्षण आपड़ जेकोसी दृष्टि ने शिक्षण कि आम साधक दृष्टि उभय को शिक्षा नवा उचित सुंदरी शब्द रू भी शिक्षा नवा उचित कविता शब्द रू भी शिक्षा नवा उचित साधक मानी ये हूँ बहुत सुंदर शिक्षा तेरे सुंदरी शब्द से कहीं आचार्यजीवी कहते स्त्री सुंदरी रमणी आम ओडिया भगवत कौन भक्ति दिशंचन
ସେ କଥା ଲେଖାହେଇଛି। ଓଡ଼ିଆ ଭକ୍ତି ସଞ୍ଚୟ ଦେଖୁନାହାନ୍ତି, ଓଡ଼ିଆ ଭକ୍ତି ସଞ୍ଚୟ ସେ ଯେଉଁ ଶବ୍ଦ ସେ ଶ୍ଳୋକ ଶ୍ଳୋକର ଅନୁବାଦ ଅଛି, ହେ ସର୍ବଶକ୍ତିମାନ ଭଗବାନ, ମୋର ଧନ ଅନୁଗତ କିମ୍ବା ସୁନ୍ଦରୀ ସ୍ତ୍ରୀ ଉପଭୋଗ କରିବାର କାମନା ନାହିଁ, ମୁଁ କେବଳ ଜନ୍ମେ ଜନ୍ମେ ଅହେତୁକି ଭକ୍ତି ପ୍ରାର୍ଥନା କରେ। ଆମର ଯେଉଁ ଓଡ଼ିଆ ଭକ୍ତି ସଞ୍ଚୟ ଅଛି ବିବିଟରୁ ପ୍ରକାଶିତ, ସେଥିରେ ସୁନ୍ଦରୀ କବିତା ଶବ୍ଦରେ ସୁନ୍ଦରୀ କବିତା ଉଭୟଙ୍କୁ ସୁନ୍ଦରୀ ସ୍ତ୍ରୀ ବୋଲି ସୂଚନା ଦିଆହେଇଛି, କିନ୍ତୁ ଭକ୍ତିବିନୋଦ ଠାକୁର ସୁନ୍ଦରୀ କବିତାକୁ ଉଭୟଙ୍କୁ ଆଳଙ୍କାରିକ ଜ୍ଞାନରେ ସୂଚନା ଦେଇଛନ୍ତି, ଶାସ୍ତ୍ର ତର୍ଜମା ଜ୍ଞାନ ତାକୁ ସୂଚନା ଦେଇଛନ୍ତି। କିନ୍ତୁ କେହି କେହି ଆଚାର୍ଯ୍ୟ ଅଲଗା ଅଲଗା କରିଛନ୍ତି, ସୁନ୍ଦରୀ ଶବ୍ଦ ଅଲଗା, କବିତା ଶବ୍ଦ ଅଲଗା। ତେଣୁ ଆମେ ଉଭୟକୁ ଶୁଣିବା ଆବଶ୍ୟକ, କାରଣ ଭକ୍ତମାନଙ୍କ ପାଇଁ ବିଶେଷ କରି ସାଧକମାନଙ୍କ ପାଇଁ ଇଏ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେହେତୁ ଆମର ଆସକ୍ତି ଅଛି, ସେ ଆସକ୍ତିକୁ ଦୂର କରିବା ପାଇଁ ଏ ବିଷୟ ଆମେ ଶୁଣିବା ଉଚିତ। ଶ୍ରବଣ କରି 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 ଆସକ୍ତିଟା ଦୂର ହେବ ନା, ସେ ଦୂର ହେବନି। ତେଣୁ ସୁନ୍ଦରୀ ସ୍ତ୍ରୀ ଉପଭୋଗ କରିବାର ମୋର କୌଣସି କାମନା ନାହିଁ, ମହାପ୍ରଭୁର ଭାବ ହେଉଛି ଏହା, ନ ଧନଂ ନ ଜନଂ ନ ସୁନ୍ଦରୀ କବିତଂ। ଆଚ୍ଛା, ସ୍ତ୍ରୀ ଉପଭୋଗ ଅସୁବିଧା କ'ଣ ଅଛି ତାହେଲେ ପ୍ରଶ୍ନ ଆସିବ, ଯଦି ସ୍ତ୍ରୀ ମୋର କାମନା ନାହିଁ, ଠିକ୍ ଅଛି, ଏଇଟା କହିପାରନ୍ତି କେବଳ ବ୍ରହ୍ମଚାରୀମାନେ, ଗୃହତ୍ୟାଗୀ ସେମାନେ ଏଇଟା କହିପାରନ୍ତି, ଆଉ ସଂସାର ଯେଉଁମାନେ ଅଛନ୍ତି ସେମାନେ ଏଇଟା କହିପାରିବେନି, ମୋର ସ୍ତ୍ରୀ ଦରକାର ନାହିଁ। ଆଉ ସ୍ତ୍ରୀ ଦରକାର ନହେଲେ କେମିତି ହେବ, ସଂସାର ପୁଣି ଚାଲିବ କେମିତି, ସ୍ତ୍ରୀ ତ ଦରକାର ନା। ତାହେଲେ ମହାପ୍ରଭୁ ନାହିଁ କରିଦେଲେ, ମୋର ସ୍ତ୍ରୀ ଦରକାର ନାହିଁ, ସୁନ୍ଦର ସ୍ତ୍ରୀ ଦରକାର ନାହିଁ, ସ୍ତ୍ରୀ ରହିଲେ ଅସୁବିଧା କ'ଣ। ଶାସ୍ତ୍ରରେ ବାରମ୍ବାର ବାରମ୍ବାର ବହୁ ଜାଗାରେ କୁହାହେଇଛି, ଶୁଣିବା ଏ ପୁରା ଯେତିକି ଯେତିକି ଆମେ ପ୍ରାପ୍ତ ହେଉଛେ ମହାପ୍ରଭୁଙ୍କ କୃପାରୁ, ସାଧୁଗୁରୁଙ୍କ କୃପାରୁ ଯେତିକି ପ୍ରାପ୍ତ ହେଉଛେ, ଶୁଣିବା ମୋ କଥା, କିଛି କିଛି ପାଇଛି, ବହୁତ ଅଛି ଶାସ୍ତ୍ରରେ, ବହୁତ ଅଛି ଆ ବିଷୟରେ। ସ୍ତ୍ରୀ ଆବଶ୍ୟକ ନାହିଁ, ସ୍ତ୍ରୀ ରହିଲେ ଅସୁବିଧା କ'ଣ, ଏହି ପ୍ରସଙ୍ଗରେ ଯେତେବେଳେ ଆମେ ଶୁଣି ଶୁଣିବା, ସାଧକମାନେ ସାଧନକୁ କେମିତି ଦୃଢ଼ କରିବେ ସେଇଥିପାଇଁ କୁହାଯାଇଛି, ଏଇଟା କାହାକୁ ନିନ୍ଦା କରାଯାଉନି। ଯେମିତି ବ୍ରହ୍ମଚାରୀମାନେ କହିବେ ହଁ ଏଇଟା ଠିକ୍ ଅଛି, ସ୍ୱୀକାର କରିନେବେ, କିନ୍ତୁ ଗୃହସ୍ଥମାନେ ଏଇଟାକୁ ସ୍ୱୀକାର କରିବା ମୁସ୍କିଲ ହେବ, ସ୍ୱୀକାର କ'ଣ ସ୍ତ୍ରୀକୁ ନିନ୍ଦା କରାହେଲା, ନା ନା ନା, ଏ ଶିକ୍ଷାଟା ଉଭୟଙ୍କ ପାଇଁ, ବ୍ରହ୍ମଚାରୀଙ୍କ ପାଇଁ ଗୃହସ୍ଥଙ୍କ ପାଇଁ। ଆମେ ଗତକାଲି ଯେମିତି ଶୁଣୁଥିଲେ ଗୃହସ୍ଥାଶ୍ରମକୁ ବହୁତ ଶାସ୍ତ୍ରରେ ପ୍ରଶଂସା କରାଯାଇଛି, ଆଚ୍ଛା ଗୃହସ୍ଥାଶ୍ରମକୁ ପ୍ରଶଂସା କରାଗଲା, ଏଣେ ସ୍ତ୍ରୀଙ୍କୁ ନିନ୍ଦା କରାଗଲା, ତାହେଲେ ସେ ଏଇଟା ଶାସ୍ତ୍ର କେମିତି ଏମିତି ଗୋଟେ ଓଲଟା କଥା କହିଲେ, ଗୋଟେ ବିଚାର ଆସିପାରେ ମନରେ ନା। ୟା କେବଳ ପ୍ରଥମରେ ଏଇଟା ବୁଝି ନେବା ଉଚିତ, ଏଠି କେଉଁ ଦୃଷ୍ଟିରୁ ଆଲୋଚନା କରାଯାଇଛି, କେଉଁ ଦୃଷ୍ଟିର କଥା କୁହାଯାଇଛି, କେଉଁ ଦୃଷ୍ଟିରୁ, ଆସକ୍ତି ଦୃଷ୍ଟିରୁ, ସ୍ତ୍ରୀ ପ୍ରତି ଯେଉଁ ଆସକ୍ତି ଆକର୍ଷଣ ସେ ଦୃଷ୍ଟିରୁ କୁହାଯାଇଛି। ଆଉ ନଚେତ ସଂସାର ତ ସ୍ୱାମୀ ସ୍ତ୍ରୀ ତ ରହିବେ, ନଚେତ ଗୃହସ୍ଥ କେମିତି ତ ରହିବେ, ଆସକ୍ତି ଦୃଷ୍ଟିରୁ କୁହାଯାଇଛି। ଭଗବତ ଭକ୍ତିର ଏଇଟା ହେଉଛି ବାଧକ, ସେ ଦୃଷ୍ଟିରୁ ଏଠି ଆଲୋଚନା କରାଯାଉଛି, ମହାପ୍ରଭୁ ସେ ଦୃଷ୍ଟିରୁ କହିଛନ୍ତି। ସୁନ୍ଦର ସ୍ତ୍ରୀ ଅସୁବିଧା କ'ଣ, ଦେଖନ୍ତୁ କେତେ ସୁନ୍ଦର, ଭଗବାନ କପିଳଦେବ ବି କହିଛନ୍ତି, ବହୁ ସିଦ୍ଧାନ୍ତ ଅଛି ଭାଗବତରେ, ଭଗବାନ କପିଳଦେବ କହିଛନ୍ତି, ସଙ୍ଗଂ ନ କୁର୍ଯ୍ୟା ପ୍ରମଦାସୁ ଯାସୁ ପ୍ରମଦାସୁ ଯାତୁ ଯୋଗସ୍ୟ ପାରଂ ପରମାରୁ ରକ୍ଷୁ ମତ୍ସେବୟା ପ୍ରତିଲବ୍ଧାତ୍ମଲାଭ ବଦନ୍ତି ଜାନିରୟ ଦ୍ୱାରମସ୍ୟ। ଇଏ ହେଉଛି, ଦେଖନ୍ତୁ ଭଗବାନ କପିଳଦେବ ଏହା ଏଇ ସିଦ୍ଧାନ୍ତକୁ ପୁରା ଡାଇରେକ୍ଟ କହିଲେ ଏଇ ଶ୍ଳୋକରେ, ମହାପ୍ରଭୁ ଯେମିତି ସାର୍ କଥା କହିଛନ୍ତି, ଭଗବାନ କପିଳଦେବ ସାର୍ କଥା କହିଲେ, ସୁନ୍ଦରୀ ମୋର ଆବଶ୍ୟକ ନାହିଁ, ସୁନ୍ଦରୀ କବି ମାନେ ସୁନ୍ଦରୀ ସ୍ତ୍ରୀ ମୋର ଦରକାର ନାହିଁ। ସୁନ୍ଦରୀ ସ୍ତ୍ରୀ ମାନେ ସ୍ତ୍ରୀ, ସାଧାରଣତଃ ସମସ୍ତେ ସୁନ୍ଦରୀ ସ୍ତ୍ରୀ ପ୍ରତି ଆକର୍ଷିତ ହେଇଥାନ୍ତି, ସେଥିପାଇଁ ମହାପ୍ରଭୁ ଏଇଟା କହିଲେ ସୁନ୍ଦରୀ, କାହିଁକି, କାରଣ ସେଇଟା କ'ଣ ସମସ୍ୟାର କାରଣ ହୁଏ, କାହିଁକି ସ୍ତ୍ରୀ ହେଉଛି ସମସ୍ୟାର କାରଣ, ଏଇଠି କହୁଛନ୍ତି, ସଙ୍ଗମ ନ କୁର୍ଯ୍ୟା ପ୍ରମଦାସୁ ଯାତୁ ଯାତୁ, ପ୍ରଭୁପାଦ ଲେଖିଛନ୍ତି ନେଭେର, କେବେ ବି ନୁହଁ, କେବେ ବି ସଙ୍ଗ କରିବନି, ପ୍ରମଦାସୁ ନାରୀମାନଙ୍କ ସହିତ ସଙ୍ଗମ ନ କୁର୍ଯ୍ୟା, କେବେ ସଙ୍ଗ କରିବନି। ଆରେ ସଙ୍ଗ କରିବନି, ବ୍ରହ୍ମଚାରୀ ସିନା ସଙ୍ଗ କରିବେନି, ଗୃହସ୍ଥ ସେ ତ ଘରେ ରହିଛନ୍ତି, ସେ ବିଷୟକୁ ଶୁଣିବା। ମୁଁ ବ୍ରହ୍ମଚାରୀମାନଙ୍କ ପାଇଁ ତ ଠିକ୍ ଅଛି, ଗୃହସ୍ଥମାନେ ଯେଉଁମାନେ ଶୁଣୁଛନ୍ତି ଅନଲାଇନ୍ରେ ସେମାନଙ୍କୁ ହାତ ଯୋଡ଼ି କହୁଛି କି ଖରାପ ହେବିନି, ଯାହାର କିଛି ଏଇ ପ୍ରସଙ୍ଗ ଶୁଣିବା ଭିତରେ ମନରେ ହୁଏତ କିଛି କିଛି ପ୍ରଶ୍ନ ଆସିପାରେ,
କିନ୍ତୁ ସେ ପ୍ରଶ୍ନ ନେଇକି ଆପଣ ବିଚଳିତ ହେବେନି, ତାର ସମାଧାନ କଥା ମାଧ୍ୟମରେ ହିଁ ପାଇବେ। ଆପଣ ଧୈର୍ଯ୍ୟ ସହିତ ଶୁଣିବେ, ଶେଷ ପର୍ଯ୍ୟନ୍ତ କଥା ମାଧ୍ୟମରେ ପାଇବେ ତାର ସମାଧାନ। ସଙ୍ଗମ ନ କୁର୍ଯ୍ୟାତ୍ ପ୍ରମଦାସ ଜାତୁ ଯୋଗସ୍ୟ ପାରଂ ପରମାରୁ ରକ୍ଷୁ, ତୃତୀୟ ସ୍କନ୍ଧ 31:49 ଶ୍ଳୋକ। ଯୋଗସ୍ୟ ପାରଂ ପରମାରୁ ରକ୍ଷୁ, ଯେଉଁମାନେ ଯୋଗ ମାର୍ଗରେ, ପ୍ରଭୁବା ଲେଖିଛନ୍ତି ଭକ୍ତି ଯୋଗ ମାର୍ଗରେ, ଯେଉଁମାନେ ପରପାରକୁ ଯିବା ପାଇଁ ଚାହୁଁଛନ୍ତି, ଆମର ଉଦ୍ଦେଶ୍ୟ କ'ଣ? ଆମେ ତ ଅଷ୍ଟାଙ୍ଗ ଯୋଗୀ ନୁହଁ, ଆମେ ତ ହଠ ଯୋଗୀ ନୁହଁ, ଆମେ ହେଲେ ଭକ୍ତି ଯୋଗୀ। ଭକ୍ତି ଯୋଗୀ ପାଇଁ ମଧ୍ୟ ସଙ୍ଗମ ନ କୁର୍ଯ୍ୟା ପ୍ରମଦାସ ଜାତୁ, କେବେ ବି ସ୍ତ୍ରୀ ସହିତ ସଙ୍ଗ କରିବା ଉଚିତ ନୁହଁ। ସ୍ତ୍ରୀ ସହିତ ସଙ୍ଗରେ ବହୁତ ତା'ର ସିଦ୍ଧାନ୍ତ ରହିଛି। ବ୍ରହ୍ମଚାରୀମାନଙ୍କ ପାଇଁ ସେ ସଙ୍ଗଟା କ'ଣ ସେ ଶୁଣିବା, ପ୍ରସଙ୍ଗ ଆସିଲେ ଶୁଣିବା। ମତ୍ସେବୟା ପ୍ରତିଲବ୍ଧ ଆତ୍ମଲାଭ ବଦନ୍ତି ଯା ନିରୟ ଦ୍ୱାରମସ୍ୟ, ଯେଉଁମାନେ ମତ୍ସେବା ମୋ ପ୍ରତି ଭକ୍ତି ଯାଚନ କରୁଛନ୍ତି, ମୋ ପ୍ରତି ମୋ ଭକ୍ତି ଯେଉଁମାନେ ଯାଚନ କରୁଛନ୍ତି, ଏବଂ ପ୍ରତିଲବ୍ଧ ଆତ୍ମଲାଭ ଯେଉଁମାନେ ଆତ୍ମାନୁଭୂତି ଲାଭ କରିଛନ୍ତି, ସେମାନେ କେହି ବି ସ୍ତ୍ରୀମାନଙ୍କ ସହିତ ମିଶିବା ଉଚିତ ନୁହଁ। ସ୍ତ୍ରୀମାନଙ୍କ ସହିତ ମିଶିବା ମାନେ ବେଶୀ ଆଟାଚ ରହିବା, ବେଶୀ ଆସକ୍ତି ହେବା, ଏଇଟା ହେଉଛି ଭକ୍ତିର ବହୁତ ବଡ଼ ପ୍ରତିବନ୍ଧକ। କେମିତି ପ୍ରତିବନ୍ଧକ? ଭକ୍ତିରେ ଅଗ୍ରଗତି କରିବା କଥା କ'ଣ କୁହାଯିବ? ଭଗବାନ କପିଳଦେବ କହିଲେ, ବଦନ୍ତି ଯା ନିରୟ ଦ୍ୱାରମସ୍ୟ, ଯା ଯେଉଁମାନେ କେଉଁମାନେ ସ୍ତ୍ରୀ, ସ୍ତ୍ରୀ ହେଉଛନ୍ତି କ'ଣ? ନିରୟ ଦ୍ୱାରମସ୍ୟ, ଦ୍ୱାରମ ନିରୟ ଦ୍ୱାରମ ଅସ୍ୟ, ଅସ୍ୟ ଏମାନଙ୍କର, କେଉଁମାନଙ୍କର? ଯେଉଁମାନେ ଭକ୍ତିପଥର ପଥିକ, ଯେଉଁମାନେ ଏଇ ଯୋଗସ୍ୟ ପାରମ ପରମାରୁ ରକ୍ଷୁ, ଯେଉଁମାନେ ଆତ୍ମାନୁଭୂତି ଲାଭ କରିଛନ୍ତି, ଯେଉଁମାନେ ଭଗବାନଙ୍କ ସେବା କରୁଛନ୍ତି, ଯେଉଁମାନେ ଯୋଗ ପଥରେ ଅଗ୍ରଗତି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅସ୍ୟ, ସେମାନଙ୍କ ସେହି ଭକ୍ତ ସେହି ସାଧକମାନଙ୍କ ପକ୍ଷରେ ଇଏ ହେଉଛନ୍ତି କ'ଣ? ଯା ନିରୟ ଦ୍ୱାରମ, ସେମାନେ ହେଉଛନ୍ତି ନର୍କର ଦ୍ୱାର। ଆରେ ଏତେ ବଡ଼ କଥା କେମିତି ଭଗବାନ କହିଲେ? ପ୍ରଶ୍ନ ଆସିପାରେ, ଭଗବାନ ପୁଣି ଏତେ ବଡ଼ କଥା କହିଦେଲେ ସ୍ତ୍ରୀ ହେଉଛି ନର୍କର ଦ୍ୱାର? ସ୍ତ୍ରୀ କେମିତି ନର୍କର ଦ୍ୱାର ହେବ? ସ୍ତ୍ରୀ ଯଦି ନର୍କର ଦ୍ୱାର, ତାହେଲେ ଭଗବାନ ତ ପୁଣି ମା ଯଶୋଦାଙ୍କୁ ସ୍ୱୀକାର କରିଥିଲେ ମା ରୂପେ, ଯଶୋଦା କ'ଣ ସ୍ତ୍ରୀ ନୁହନ୍ତି କି? ବିଚାର କରିନେବେ। ତେଣୁ ଏଇ ଦୃଷ୍ଟିରୁ କେହି ଖରାପ ଭାବିନି, ଦେଖିବେ ଭଗବାନ କହୁଛନ୍ତି ଏସବୁ କଥା, ଭଗବାନ କହିଛନ୍ତି, ଭକ୍ତ କହିଛନ୍ତି। ତେଣୁ ସେ ହେଉଛନ୍ତି ନର୍କର ଦ୍ୱାର। ତ ଏଇ ଦୃଷ୍ଟିକୋଣରୁ ଏଇଟା ଆଲୋଚନା କରାଯାଉଛି, ଆସକ୍ତି, ସ୍ତ୍ରୀ ପ୍ରତି ଆସକ୍ତି, ଆସକ୍ତିଟା ହେଉଛି ନର୍କର ଦ୍ୱାର। ସେଥି ଆମର ଗୀତାରେ କ'ଣ କହିଲେ ଭଗବାନ, କ'ଣ ସେ ଶ୍ଳୋକ କିଏ କହିପାରିବେ? ନର୍କର ଦ୍ୱାର ତିନିଟା ମୂଳରୁ କୁହ, ଶ୍ଳୋକ ସ୍ପଷ୍ଟ କହିବା ଦରକାର ନା। ତ୍ରିବିଧଂ ନର୍କସ୍ୟେଦଂ ଦ୍ୱାରଂ ନାଶନମାତ୍ମନ କାମ କ୍ରୋଧ ତଥା ଲୋଭ ତସ୍ମାତ୍ ଏତତ୍ରୟଂ ତ୍ୟଜେତ୍। କାମ ରହିଛି, କାମରେ ସବୁ ବୁଝିବ, କାମନା କ୍ରୋଧ ଲୋଭ ଏସବୁ ନର୍କର ଦ୍ୱାର, ସ୍ତ୍ରୀ ନର୍କର ଦ୍ୱାର ନୁହଁ, ସ୍ତ୍ରୀ ପ୍ରତି ଆସକ୍ତି। ଶୁଣିବେ କେତେ ସୁନ୍ଦର। ଆଚ୍ଛା ଏଇ ପ୍ରସଙ୍ଗରେ ଆପଣ ଶୁଣିବେ, ପ୍ରଭୁପାଦ କ'ଣ କହିଛନ୍ତି ବ୍ରହ୍ମଚାରୀମାନଙ୍କ ପାଇଁ, ଗୃହସ୍ଥ ପାଇଁ ପ୍ରଭୁପାଦ କ'ଣ କହିଛନ୍ତି? ବହୁତ ସୁନ୍ଦର ସ୍ୱର ଏହି ଶିକ୍ଷା। ସେଥି ଏ ଆସକ୍ତି ଯୋଗୁଁ ଯେଉଁମାନେ ଆସକ୍ତ ହେଇଯାଇଥାନ୍ତି, ସେମାନଙ୍କର ଅନୁଭବକୁ ନେଇକି ସେମାନେ ଶେଷରେ ଧିକ୍କାର କରିଛନ୍ତି ନିଜକୁ, ଆସକ୍ତ ବଶତଃ ସେମାନଙ୍କର ଆସକ୍ତି, ସେ ଆସକ୍ତି ଯୋଗୁଁ ସେମାନେ ନିଜକୁ ନିଜେ ଧିକ୍କାର କରିଛନ୍ତି। ପ୍ରମାଣ ବହୁତ ଅଛି ଭାଗବତମରେ, ଯେମିତି ସମସ୍ତେ ଆମେ ଜାଣିଛେ ଅଜାମିଳ, ଅଜାମିଳ ଶେଷରେ କ'ଣ ଆସକ୍ତି ହେଇଥିଲେ କି ନାହିଁ? ଗୋଟେ ସ୍ତ୍ରୀ ପ୍ରତି ଆସକ୍ତି ହେଇଥିଲେ ନା, ଆସକ୍ତି ସିଏ କ'ଣ ଶେଷରେ କ'ଣ କଲେ? ଧିକ୍କାର କଲେ ନିଜକୁ। ଯେତେବେଳେ ସେ ସାଧୁସଙ୍ଗ କଲେ, ସାଧୁସଙ୍ଗ କଲା ପରେ ଉନ୍ନତ ଜ୍ଞାନ ଯେତେବେଳେ ପ୍ରାପ୍ତ ହେଲେ, ପ୍ରାପ୍ତ ହେଲା ପରେ ସେ ଧିକ୍କାର କଲେ, ନିଜେ ନିଜକୁ ଧିକ୍କାର କରିଛନ୍ତି। ଭାଗବତ 6:2 ମୋ ଚେ ଗ୍ରସ୍ତମାତ୍ମାନଂ ଜୋଷିତ୍ମୟାତ୍ମମାୟା ବିକ୍ରୀଡ଼ିତ ଯଥେବାହଂ କ୍ରୀଡ଼ା ମୃଗ ଇବାଧମ। ଅଜାମ ନିଜେ ନିଜକୁ ଧିକ୍କାର କରୁଛନ୍ତି, ଜୋଷିତ୍ ମାୟା, ଜୋଷିତ୍ ମାୟା ଆତ୍ମମାୟା। ସ୍ତ୍ରୀକୁ ସେଠି ସେ କ'ଣ କହିଲେ? ଇଏ ଭଗବାନଙ୍କର ମାୟା
ସ୍ତ୍ରୀ ରୂପରେ ମୋ ପାଖକୁ ଆସି ମୋତେ ନଚେଇଛି। ପ୍ରାୟ ଲୋକମାନେ ସେଇଟା କୁହନ୍ତିନି ସ୍ତ୍ରୀ ହେଉଛି ମାୟା, ସ୍ତ୍ରୀ ମାୟା ନୁହଁ। ଏଇଟା ଆଚ୍ଛା, ଯଦି ସ୍ତ୍ରୀ ମାୟା ତାହେଲେ ସ୍ତ୍ରୀକୁ ଛାଡ଼ିଦେଇ ପଳେଇ ଆସ, ଛାଡ଼ିପାରିବାନି, ବା ଛାଡ଼ିବା ପାଇଁ ଭଗବାନ ବି କହିନାହାନ୍ତି, ଉପଯୁକ୍ତ ସମୟରେ ଛାଡ଼ିବା ପାଇଁ କହିଛନ୍ତି। ସ୍ତ୍ରୀ ଯଦି ମାୟା ହେଇଥାନ୍ତା ତାହେଲେ ସୁଦାମାଙ୍କର ତ ସ୍ତ୍ରୀ ଥିଲେ, ସୁଦାମା ତ ସ୍ତ୍ରୀଙ୍କ ପାଇଁ ଭଗବାନଙ୍କୁ ପାଇଲେ, ସେଥିପାଇଁ ତ ସୁଦାମା ତ ଭଗବାନଙ୍କୁ ସ୍ତ୍ରୀଙ୍କୁ ତାଙ୍କର ପ୍ରଶଂସା କରିକରି ଯାଇଛନ୍ତି, ହେ କଲ୍ୟାଣୀ, କଲ୍ୟାଣୀ ଶବ୍ଦ କହିଛନ୍ତି। ସ୍ତ୍ରୀ ତାଙ୍କ ପାଇଁ ମାୟା ହେଲେ କି ତାଙ୍କ ପାଇଁ ତ ମାୟା ନୁହଁ। ଆସକ୍ତି ଯେଉଁମାନେ କେଉଁ ସ୍ତ୍ରୀ ମାୟା ସେଇଟା ବି ଆପଣ ପଢ଼ିନେବେ, ସବୁ ତ କହିହେବନି, କେତେଟା ଜିନିଷ ଅଛି ବହୁତ, ମାନେ ତାକୁ କହିବା ବି ମୁସ୍କିଲ ଆଜିକା ସ୍ଥିତିରେ। ଯେଉଁମାନଙ୍କର ଭଗବତ ଆବେଶ ନାହିଁ, ଯେଉଁ ସ୍ତ୍ରୀମାନଙ୍କର ଭଗବାନଙ୍କର ପାଖରେ ମନ ନାହିଁ, ଭକ୍ତି ନାହିଁ, ଯେଉଁମାନେ ସ୍ତ୍ରୀ ହେଇକି ମଧ୍ୟ ସେମାନଙ୍କର ସ୍ୱସୁଖ ବାସନା ଅଛି, ସେମାନେ ହେଉଛନ୍ତି ପୁରୁଷ ପାଇଁ ମାୟା। ଇଏ ହେଉଛି କ'ଣ ଗୋଟେ ଖୋଲା କଥା ଯାହା କୁହାଯାଏ। ଉର୍ବଶୀ କହିଛନ୍ତି ଏ କଥା, ପୁଂସ୍ଥଳୀ ଉର୍ବଶୀ କହିଛନ୍ତି, ଆଉ ଜଣେ କିଏ କହିଛନ୍ତି, ହଁ ମୋହିନୀ କହିଛନ୍ତି, ମୋହିନୀ ଆସିଥିଲେ ନା ସ୍ତ୍ରୀ ରୂପରେ, ଭଗବାନ ସ୍ୱୟଂ ଭଗବାନ ଭଗବାନ ଆସି ସ୍ତ୍ରୀ ରୂପରେ ପ୍ରକଟ ହେଇଥିଲେ, ମୋହିନୀ ରୂପରେ ଆସିଲେ, ସିଏ ସମସ୍ତଙ୍କୁ କହିଛନ୍ତି। ଆପଣ ଦେଖିନେ ମୋହିନୀଙ୍କର ପ୍ରବଚନ କେତେ ସୁନ୍ଦର ପ୍ରବଚନ, ଯେଉଁ ଅସ୍ତ୍ରମାନଙ୍କୁ ମୋହିତ କରିଥିଲେ ସେଠି ସେ କହିଛନ୍ତି, ଆରେ ତୁମେ ଗୋଟେ ପୁଂସ୍ଥଳୀ ପ୍ରତି, ଗୋଟେ ନାରୀ ପ୍ରତି କେମିତି ଗୋଟେ ଆକର୍ଷିତ ହେଇଯାଉଛ, ନାରୀର ସ୍ୱଭାବ ହେଉଛି ସେ କହିଛନ୍ତି ସେଠି। ତାମାନେ କ'ଣ ଭଗବାନ ସେଇଆ କି ମୋହିନୀ ରୂପରେ ଧାରଣ, ମୋହିନୀ ରୂପ ନେଇକି ଯେଉଁ ଆସିଥିଲେ ସେ ତାଙ୍କର କ'ଣ ସ୍ୱଭାବ ସେଇଆ ଥିଲା କି? ସେ ସୂଚନା ଦେଇଛନ୍ତି, ଭକ୍ତିବିହୀନ ନାରୀମାନେ ହେଉଛନ୍ତି ପୁରୁଷ ପାଇଁ ମାୟା, ଭକ୍ତିଯୁକ୍ତ ନାରୀମାନେ ପୁରୁଷ ପାଇଁ ମାୟା ନୁହଁ। ସେମାନେ ପାଇଁ ଅର୍ଦ୍ଧାଙ୍ଗିନୀ ଶୁଣିବା ପ୍ରସଙ୍ଗରେ ଆସିବ, କଶ୍ୟପୁନିଙ୍କୁ ଯେତେବେଳେ ଦିତି ପ୍ରଣୟ ନିବେଦନ କରିଛନ୍ତି ସେ ପ୍ରସଙ୍ଗରେ କହିଛନ୍ତି, ସେ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ। କଶ୍ୟପୁନି କହିଛନ୍ତି ତୁମେ ଅର୍ଦ୍ଧାଙ୍ଗିନୀ, ତୁମର କାମନା ପୂରଣ କରିବି। ଆଉ ଯେଉଁ ଭାଗବତ ସେ ପ୍ରସଙ୍ଗ ନାହିଁ ତୃତୀୟ ସ୍କନ୍ଧରେ, କେଉଁ ପ୍ରସଙ୍ଗ, ଦିତି ଯାଇକି ଯେଉଁ ପ୍ରଣୟ ନିବେଦନ କରିଛନ୍ତି, କଶ୍ୟପ ମନା କରୁଛନ୍ତି, ଆରେ ଏଇ ସମୟଟା ଉପଯୁକ୍ତ ନୁହଁ, ସନ୍ଧ୍ୟା ସମୟରେ ତୁମେ କ'ଣ ପ୍ରଣୟ ନିବେଦନ କରୁଛ, କିନ୍ତୁ ଦିତି ଅତିଷ୍ଠ ହେଇଯାଇଛନ୍ତି। ସେଇଠି ଦେଖିବେ କଶ୍ୟପଙ୍କର କେତେ ସୁନ୍ଦର ପ୍ରବଚନ ଅଛି, ସେଇଠି ସେ କହିଛନ୍ତି ନା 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 ଏଇଟା ଉପଯୁକ୍ତ ନୁହଁ, ଆଉ ତାଙ୍କୁ ବୁଝେଇଛନ୍ତି। ସେ ଯେତେବେଳେ ଜିଦ୍ ଧରିଛନ୍ତି ସେ କହିଲେ ଠିକ୍ ଅଛି, ତୁମେ ଯେହେତୁ ଅର୍ଦ୍ଧାଙ୍ଗିନୀ ତେଣୁ ତୁମର କାମନା ମୁଁ ପୂରଣ କରିବି। ତାପରେ ତାଙ୍କ ସହିତ ବିହାର କରିଛନ୍ତି, ପରିଣତି ହେଲା କ'ଣ, କ'ଣ ପରିଣତି ହେଲା, ପରିଣତି ହେଲା ଦୁଇ ଜଣ ମହାନ ଦାନବ ଆସିଲେ, ହିରଣ୍ୟକଶିପୁ ହିରଣ୍ୟାକ୍ଷ ଆସିଲେ ନା, ହିରଣ୍ୟକଶିପୁ ହିରଣ୍ୟାକ୍ଷ ଆସି ମାନେ ଏତେ ପ୍ରଭାବ ଏତେ କ'ଣ ପଡ଼ିଲା ଜଗତ ଉପରେ। ହିରଣ୍ୟକଶିପୁ ହିରଣ୍ୟାକ୍ଷ କେତେ ଦିନ ମାତୃଗର୍ଭରେ ଥିଲେ ଜାଣିଛନ୍ତି, ହଁ 100 ବର୍ଷ, ସୁଖଦେବ ଗୋସ୍ୱାମୀ ତ 16 ବର୍ଷ ଥିଲେ, ହିରଣ୍ୟକଶିପୁ ହିରଣ୍ୟାକ୍ଷ ଦିତିଙ୍କ ଗର୍ଭରେ 100 ବର୍ଷ ଥିଲେ ଦିତି ଜାଣିଲେ, କାରଣ କଶ୍ୟପ କହିଦେଲେ ନା, କହିଲା ପରେ ଦିତି ତାଙ୍କୁ ପ୍ରକଟ କରିବା ପାଇଁ ଚାହିଁଲେନି, କ'ଣ ପ୍ରସବ କରିବା ପାଇଁ ଚାହିଁଲେନି। 100 ବର୍ଷ କହିବା ତାତ୍ପର୍ଯ୍ୟ ଏଇ ପଏଣ୍ଟ ଆମେ ଆଲୋଚନା କରୁଛେ ଯେ ଅର୍ଦ୍ଧାଙ୍ଗିନୀ, ତେଣୁ ସ୍ତ୍ରୀକୁ କେମିତି ମାୟା କହୁଛି, ନାଇଁ ଭଗବତ ଭକ୍ତି ଯଦି ନାହିଁ ସିଏ ଅଜାମଳି ସେ କଥା ହିଁ କହୁଛନ୍ତି ନା, ଜୋଶିତ୍ମୟ ଆତ୍ମ ମାୟା, ଭଗବାନଙ୍କର ମାୟା ହିଁ ସ୍ତ୍ରୀ ରୂପ ଧାରଣ କରିକି ମୋ ପରି ଅଧମକୁ ପାଶରେ ପକାଇଦେଲା। ଦେଖନ୍ତୁ ସିଏ କେଉଁ ସ୍ତ୍ରୀ କଥା କହୁଛନ୍ତି, ନିଜ ସ୍ତ୍ରୀ କଥା କହୁନାହାନ୍ତି, ନିଜ ସ୍ତ୍ରୀ ପାଖରେ ଯେତେବେଳେ ଥିଲେ ସିଏ କ'ଣ ପାଶରେ ପଡ଼ିଥିଲେ ବୋଲି କହୁଥିଲେ ଆପଣ ଅଜାଣ ଚରିତ୍ର, ବହୁତ ସୁନ୍ଦର ପ୍ରସଙ୍ଗ ଭାଗବତ କଥା, ତ ଆମର ଯୁଆଡ଼ୁ ହୁଏ ପ୍ରଥମେ ଅଜାଣ ଚରିତ୍ର ହୁଏ, ଆଉ ବହୁତ ସୁନ୍ଦର ସୁନ୍ଦର ସିଦ୍ଧାନ୍ତ, ଯେତେଥର ସେ ପ୍ରସଙ୍ଗକୁ କୁହାଯାଏ ସେତେଥର ନୂଆ ନୂଆ ଜିନିଷ ମୁଁ ପାଏ, ସୁନ୍ଦର ସୁନ୍ଦର ଜିନିଷ ତା ଭିତରୁ ମିଳେ। ଅଜାମିଳ ଯେତେବେଳେ ନିଜ ସ୍ତ୍ରୀ ପାଖରେ ଥିଲେ ସ୍ତ୍ରୀକୁ କ'ଣ କହୁଥିଲେ ମାୟା ବୋଲି କହୁନଥିଲେ ତ, କାହାକୁ ମାୟା କହୁଛନ୍ତି ଦେଖନ୍ତୁ ବିଚାର କରନ୍ତୁ, ସ୍ତ୍ରୀକୁ ମାୟା କହୁନଥିଲେ, ଅଜାମିଳ ଗୃହରେ ଥିଲେ, ଅଜାମିଳଙ୍କ ଚରିତ୍ର ଆପଣ ଅନୁଧ୍ୟାନ କଲେ ବୁଝିପାରିବେ, ଅଜାମିଳ ଗୃହରେ ଥିଲେ ମଧ୍ୟ କିଭଳି ଜୀବନ ବିତାଉଥିଲେ, ବ୍ରହ୍ମଚାରୀ ଭଳି, ଧୃତବ୍ରତ ମୃଦୁଦାନ୍ତ, ଧୃତବ୍ରତ ଶବ୍ଦରେ ସେଠି ବୀର ରାଘୁ ଆଚାର୍ଯ୍ୟ ତାଙ୍କ ଟୀକାରେ କହିଛନ୍ତି,
स्त्री संग रहित्यात्मक ब्रह्मचर्य रूप व्रतम। घरे थिले मध्ये स्त्री संग करुनथिले, स्त्री संग रहित्यात्मक, स्त्री प्रति आकर्षण नथिला, आसक्ति नथिला, ब्रह्मचर्य भली जीवन बिताउथिले, सेटा उद्धृत व्रत वीर राघवाचार्य तांके टीकार कहिछन्। ताको कोण निंदा करुछन्ति? से स्त्री को निंदा करुछन्ति? निंदा करुनाहान्ति। काहाकु निंदा करुछन्ति? देखन्तु माकड़ भली मन नसला ना प्रकृत से वेद होता ना दसटा सन्तान उत्पन्न करते देखते अजाम चरित्र तो समस्त जानते देखते से कहते क्रीड़ा मृग युव अधम मो भि अधम को कौन सी नसईले कहते मोचे ग्रस्त आत्मान बर्तमान मुझसे कौन बंधन निज को मुक्त करी मुझसे बंधन मुक्त होगी से स्त्री को ये कौन जहाँ पाखे से रही है पूर्वर तो स्त्री को छाड़ देते जहाँ प्रति आसक्ति रही है भी छाड़े आसक्ति दृष्टि में आलोचना करे तेणु अजाम यह चिंता करते से जहाँ कपिलदेव भगवान कहले मो संग न कुर्ज्यात प्रमदास जातु संग न कुर्ज्यात स्त्री सहित मिशवा एत आवश्यक नहीं मैंने आसक्ति आसक्ति कथार पड़ी एटा बारंबार केवल मुझे सूचना देवी जिनस ये जिनस बारंबार सूचना दिह केवल जो मैंने अनलाइन शुणुंत गृहस्थ मैंने कारण ब्रह्मचारी मैंने स्वीकार करने सहजे किसी असुविधा नहीं गृहस्थ मान मैंने बहुत प्रश्न आसो बहुत सन्देह आसो अरे आमको निंदा करक्षेप करचार आसो ना शुणे के सुंदर शिक्षा दी जाऊँच आ ब्रह्मचारी ये शिक्षा रही प्रसंग आसो दुईज शिक्षा आसो जमी पुरुरबा सी मध्य केमी अनुताप कर देखु अच्छा पुरुरबा जो स्त्री को प्राप्त होते हैं प्रश्न आसपे अजामिल गोटे बेश्या प्रति आकर्षित होते बेश्या सहित बहुत समय बीतीला से विचार कले हाँ ये हूँ कौन भगवान माया स्त्री रूप से मत नचे क्रीड़ा मृग भाई मत नचे अच्छा उर्वशी को जो पाई पुरुरबा उर्वशी तो साधारण नुह उर्वशी क्यों प्रकट होते उर्वशी क्यों प्रकट होते प्रत्यवा हाँ भगवान जानुर्वा प्रकट होती नरनारायण ऋषि जानु प्रकट उर्वशी आसी कौन साधारण ना तांको प्रति पुरुरबा आकर्षण थी लीला आम समस्त जानचे कि देखो पुरुरबा जो उद्गार से शुणा पुरुरबा कि अनुताप करते श्रीधर स्वामी टीकार आम कहीं शुणचे न सुंदरी ये शब्द आम शुणचे श्रीधर स्वामी टीकार कहते तस्य गंधर्व लोके प्राप्तस्य बहुकालम उर्वशी संभोगांतरम निवेदनस्य गाथम आह अष्टादश भी बहुकाल गंधर्व लोक उर्वशी सहित सी रही तस्य गंधर्व लोके प्राप्तस्य बहुकाल उर्वशी संभोगांतरम बहुकाल धरी उर्वशी सहित संभोग कलापर निविन्नस्य गाथम आह तापर वैराग्य आरक्ति आपर से जो गाथा गान करतोटी श्लोक अष्टादश भी अठरटा श्लोक अठरटा श्लोक पूर्वा गान कर गाथा किन्तु से भितर आठटा श्लोक हूँ बहुत गुरुत्वपूर्ण से आठटा श्लोक ही सूचना मिल जाए महाप्रभु सिद्धांत न सुंदरी आठटा श्लोक सिद्धु सिंह कहते तत्र अष्टभि अनुताप प्रपंचते से आठटा श्लोक अनुताप महान अनुताप कहीं अनुताप कहीं शुणा के सुंदर अनुताप कर अहो मे मोह विस्तार काम कस्मल चेतस दिव्या गृहीत कंठस्य नायो खंडा इमे स्मृता एकादश स्कंद छब्बीस अध्याय सात नंबर श्लोक अहो मे मोह विस्तार अहो ओ कि दुखर कथा मुझे मोहरे पड़ी जाइए मोह मो उपर के विस्तार लाभ कर अहो मे मोह विस्तार मुझे मोह द्वारा आच्छन्न हो जाती आच्छन मैंने अनुताप कर उद्गार
और लगी ताजा कह जाए कहीं काम कस्मण चेत सदेव्य गृहित कंठस्य नायुखंडा इमे स्मृता बहुत सुंदर कह ये देवी कौन कर गृहित कंठस्य मो कंठ को धरिकी मत आलिंगन कर मत आलिंगन कर मो गला देश को निजर कौन कबलीकृत कर दे देवी उर्वशी एवं काम कस्मल चेतस कामना बासना द्वारा मोर हृदय एत कलुषित हो जाता जे नायु खंडा इमे स्मृदा केमिति जीवन बीता कौन बीती अतिवाहित हो जापर से गोटे से कहलिए कि बहुत दीर्घकाल बीतला विचार केमिति बीती जा समय मुझे बुझीपारे मुझे जापारे केमी समय बीती जाए केमी काल बीती जा बहु काल बीती जा कहीं विचार आर्वशी सहित एत समय रमण कर गंधर्व लोक बर्तमान ये विचार आसण प्रकृत सुख ना जड़ वस्त्र जड़ सुखटा कौन सुख दिए कि सुख ना साधक मानी यहाँ बहुत सुंदर शिक्षा ना विषय स्वभावटा कौन कि ये सब विषय ना विषयर स्वभाव हूँ मोह को विस्तार कर देखना से कहले ना अह अहमे मोह विस्तार ना अहमे मोह विस्तार जो मोहटा विस्तार किए कै विषय विषय आविष्ट चित्त मोह को विस्तार विषय आविष्ट चित्त भितर दुईटा तो मुख्य से गोटे हूँ कौन ऐश्वर्य आउ गोटे हूँ विषय गोटे कौन नारी आउ गोटे हूँ धन ये दुटा तो मुख्य नारी दर्शन देवा महाप्रभु कौन कही प्रसंग नहीं मधुलीला सार्वभौम भट्टाचार्य जो जा महाप्रभु को मिशिंट महाप्रभु मिसी कहले ना प्रतापरुद्र चाहते आप दर्शन करने आप जी अनुमति देवे तो प्रतापरुद्र आप दर्शन करेंगे सी आप दर्शन करने इच्छुक आप अनुमति दे दर्शन करेंगे से महाप्रभु ठीक यही शिक्षा देखिए ये मोह विस्तार कै नारी प्रति आसक्ति मोह विस्तार कराए कि मोह विस्तार कर महाप्रभु सिद्धांत को ना महाप्रभु के सुंदर कथा कह देखु जो इतनी शुणी प्रतापरुद्र दर्शन करने चाहते से समय महाप्रभु स्वयं कान हाथ दे दौरान कर्णे हस्त दिया प्रभु स्मरे नारायण कर्णे हस्त दिया प्रभु स्मरे नारायण सार्वभौम कह के न अयोग्य वचन सार्वभौम कह के न अयोग्य वचन विरक्त सन्यासियामार राजदर्शन विरक्त सन्यासियामार राजदर्शन स्त्रीदर्शन सम विशेर भक्षण श्रीदर्शन सम विशेर भक्षण देखते महाप्रभु कथा कह कान हाथ दे कौन तुम्हें कह सर्व कर्णे हस्त दिया प्रभु स्मरे नारायण सार्वभौम कह अयोग्य वचन ए सार्वभौम तो कहीं अजुक्तिकर कथा कौच अयोग्य वचन गुड़ा कहीं कौच कहीं अयोग्य वचन कौन कहते विरक्त सन्यासी आमार राजा दर्शन राजा को दर्शन करवा क्या सहित तुलना दे कौन स्त्री दर्शन सम विशेष भक्षण आम ये पॉइंट आलोचना करे महाप्रभु कहले राजा दर्शन करवा स्त्री दर्शन करने सहित सामान विश्वभक्षण करने सहित सामान
स्त्री दर्शन करिया भली विपज्जनक एवं काहेकि ना विष खाइला भली तमें एठे सूचना देले कौन स्त्री को दर्शन करिया होची कौन विष खाइला भली महाप्रभु शिक्षा देले ताले स्त्री को दर्शन करिया यदि विष खाइला भली ताले तम चली पारे रास्तारे महाप्रभु को सिद्धांत कहु रास्त चली पारे बुक डिस्ट्रिब्यूशन करा ना कर बुक डिस्ट्रिब्यूशन तो कहीं क्या भक्त जापर कहीपर आसक्ति दृष्टि भेद दृष्टि विचार रही ना कि महाप्रभु जो शिक्षा देखते तो उन्नत शिक्षा स्त्री दर्शन करवा उचित नुह प्रभुपात शिक्षा देखते कन्सेशन कर प्रभुपात ना गुरुदेव सर कहते नहीं तुम जीव प्रिचिंग कर आलोचना कर जी सेवा उपयोगी जी से कथा कहल बास नचे समस्या साधक मान बहुत सुंदर ये शिक्षा कथा आरम्भ सुनते शुणी ना आम को पसंद लगी पारे कि न लगी पारे किंतु यहाँ सिद्धांत ब्रह्मचारी मैंने बहुत श्रृंखल देवा उचित जी जी श्रृंखल देला तार से कल्याण भगवान ताक से कृपा दे गृहस्थ मैंने भी यह नुह जे संसार अच्छा समस्ते आसक्ति को बढ़ चलिए ना आसक्ति बढ़ेगा उचित नुह ता मान नुह भल पाइबे भल पाइबे संबंध रही गत काली आम शुणुले समस्ते हो भगवान दास दासी बास से तो संबंधे सब आमार प्रयास से संबंध निजे जी कर्ता अभिमान कले सरला निजे जी मालिक विचार कले मो स्वामी से स्त्री मत सेवा कर ये विचार जो है सरला स्त्री दर्शन अच्छा स्त्री दर्शन कहीं विश्व भाई विचार कले कारण स्त्री को दर्शन एटा स्वाभाविक जगत रहा भगवान पा रचना कर सृष्टि से भाई स्वाभाविक आकर्षण अपोजिट सेक्स प्रति आकर्षण पुरुष स्त्री प्रति आकर्षण स्त्री पुरुष प्रति आकर्षण रहा केवटू होटा ये जो आकर्षण पुरुष स्त्री प्रति स्त्री पुरुष प्रति आकर्षण रहा केवट हो आर मान कौ आरंभ ना स्पिरिचुआल जगत आकर्षण कहीं रिचुआल जगत आकर्षण ना भागवत वर्णना है भागवत पढ़ले पूरा तर्जमा कर पढ़ले बुझिपर भागवत अच्छी जोबले स्वयंभुवमन एवं सतरूपा सृष्टि हेले ता परठ से आकर्षण रहा पूर्व से आकर्षण ना पूर्व देखु ना ब्रह्मा जी जो सृष्टि करते कौन सृष्टि करते क्या मन रु सृष्टि कर हाथ रु सृष्टि क्या जान रु सृष्टि करोड़ सब सृष्टि करना सृष्टि विस्तार पाई पुणी सृष्टि विस्तार में शिवजी कह सृष्टि कर सी अंदर विचित्र सृष्टि कले बंद कले ये किए सृष्टि कर विचित्र सृष्टि कौन दरकार तो तापर जो सृष्टि जो सतरूपा और मनु जो दे स्वयं मन सतरूपा जो आदेश देते से तपस्या करते क्यों तपस्या करते हरिप्रु क्यों तपस्या करते पढ़ी जाइ भागवतम से क्यों तपस्या करते किए जान श्री राम मन शत्रुपा क्यों तपस्या करते कहीं जाना जाइंस से जगह जाए जानते ना जाना मुश्किल से जानते नैमिषारण्य से स्थान अच्छे आम जा देखी से मन शत्रुपा तपस्या स्थान अच्छी तो जहाँ भी हो सही ये आकर्षण रहा ब्रह्मा तो विधान ये भगवान तो सृष्टि से भाई पुरुष स्त्री आकर्षण रहा तो ये स्त्री दर्शन पॉइंट आम आलोचना कर स्त्री दर्शन को विष भक्षण सहित तुलना कहीं मनुष्यर मनटा साधारण दुईटा वस्तु प्रति कौन होता है झुंकी जाए मान कौन आकर्षित हो जाए क्यों दुईटा वस्तु गोटे हूँ धन गोटे हूँ स्त्री कामिनी कांचन ये दुईटा प्रति मनुष्य मनटा स्वाभाविक आकर्षित हो जाए स्वाभाविक एटा हम आंचन अपेक्षा
कामिन प्रति आकर्षित हो अधिका ये सिद्धांत कांचन अपेक्षा कामिन प्रति अधिक आकर्षित हो कहीं जीवर पा स्वरूपा से भाई सृष्टि कराई जीव को से भाई सृष्टि कराई से अपोजिट कौन प्रति हम पुरुष स्त्री प्रति स्त्री पुरुष प्रति आकर्षित हेबी सृष्टि कराई से भागुत से कथा रही नहीं एक आसन में बस हुए नहीं मात्रा सस्वा दुहित्रा बा ना विविक्त ना विविक्त आसन बसे बलवान इंद्रग्राम विद्वांसम भी कर्षति ये कथा ना जगदी महाराज चरित्र से प्रसंग अच्छे तेनाली जो आकर्षण देखो महाप्रभु कथा कहले स्त्री दर्शन हूँ कौन विषभक्षण सदृश सामान सहित सामान गोटे श्लोक भी कही चैतन्य चंद्रदेव नाटक से वर्णाग्रही निष्किन से भगवत भजनोन्मुख से पारं परं जिगिमिषे भवसागर से संदर्शनं विषयणं मथ ज्योति जोषितं च हा हंत हंत विश्वभक्षण अप्यसाधु हा हंत हंत विश्वभक्षणत्व अपि असाधु केते सुंदर कथा कहले महाप्रभु सार्वभौमाचार्य को कहते प्रतापुद्र जो मिसाइप चाहूँ से समय कथा कहते मैंने आम साधक मान के सुंदर शिक्षा रही निष्किंचन से भगवत भजन मुख से तीन जन कथा कह निष्किंचन जो मैंने भगवत भजनशील एवं पारंग परंग जिगमिश भवसागर से भवसागर जो मैंने उद्धार चाहूँ भवसागर जो मैंने उद्धार चाहूँ निष्किंचन जन एवं जो मैंने भगवान भजन करती श्री श्री गौनिता श्री श्री कृष्ण राम श्री श्री जगन्नाथ बलदेव सुभद्रा महारानी की जय। संदर्शन विषयणम अथ ज्योतिषांच ज्योषितांच हा हंत हंत विष भक्षण तो अपि असाध्वी असाधु ये विष भक्षण सहित समान संदर्शन नारी को दर्शन करवा दर्शन मैंने क्यों आमर तो आलोचना होता आईएफ क्लास से थे सीटा आलोचना होता दृष्टि केते प्रकार दृष्टि प्रकार भेद से विषय थोड़ा आलोचना होता कही श्रीकृष्ण क्लास से दिन कहला सूचना दिखाई दृष्टि दृष्टि करुणा दृष्टि होती दृष्टि स्नेहपूर्ण दृष्टि होती दृष्टि क्रोध दृष्टि होती दृष्टि द्वारा अभिमान सूचना पाए माने मान करवा सूचना पाए दृष्टि गर्वी सूचना मिल जाए दृष्टि काम भावना सूचना मिले से दृष्टि सब जना पड़ो क्यों दृष्टि आम देखुचे जो चाणक पंडित कही ना कि चाणक पंडित भी कहते यहाँ पर गोटे सुंदर श्लोक श्लोक मन मन नहीं जड़े नारी को देखिकी तीन जन तीन प्रकार विचार करती चाणक पंडित से श्लोक अच्छी श्लोकटा मोर मन ना कह मन थी तीन जन तीन प्रकार विचार अच्छे जड़े कामी पुरुष भोग्य वस्तु बोली विचार कर गोटे कुकुर मांस बोली विचार कर आज जन साधु कौन भगवान भक्त ना एम कौन विचार करीन जन दृष्टि अच्छे कौन से श्लोक मोर मन नहीं आप देखिए चाणी करनी देखने जानवि दृष्टि भेद रही आमर तो दृष्टि तो स्वाभाविक तो खराब दृष्टि आसीज जीवर तो स्वरूपटा से कौन कर कहे निष्किंचन से भगवत भजनोन्मुख से पारंग परंग जिगमिश भवसागर से जो मैंने भगवत भजन उन्मुखी जो मैंने भवसागर पारे चाहते से मैंने संदर्शन विषयणाम अथ ज्योषितांच से पक्ष विषय को दर्शन करवा नारी को दर्शन करवा सहित समान कारण महाप्रभु प्रतापरुद्र को दर्शन देवाई ए कथा कही प्रतापरुद्र हूँ कौन विषय प्रतापरुद्र कौन विषय थी कि भक्त कि पदटा बा से पदवीटा से ना राजा राजा मंद विषय
तेरने को दर्शन करा चाहे सीधे हा हंत हंत विषभक्षण अपि असात ये विषभक्षण सहित समान नारी कौन स्त्री कौन आनंद दिए कहले जन नीतिकार बहुत सुंदर कथा लिखिले जी संसार संपूर्ण वैराग्य प्राप्त होते स्त्री समस्त नाम जानते स्त्री संसार वैराग्य प्राप्त हेले वैराग्य प्राप्त होखिले वैराग्य शतक जानते नाम समस्त भर्तुहरी सी गोटे सुंदर श्लोक लिखिंट स्त्री कौन सुख दिए भावुंत स्त्री सुख दब सती नारी भक्त नारी से कथा अलग जो मैंने स्त्री को भोग दृष्टि देखती से कौन सुख मिल देखुना पूर्वशी को एत वर्ष सम्भव कलापर पूर्वा उद्गार देखु अजामिल उद्गार देखु सी नीति कहते स्मृता भवती तापाय दृष्टा च उन्मादवर्धिनी स्पृष्टा भवती मोहाय स्वनाम दयिता कथम बहुत सुंदर श्लोक कहले स्मृता भवती तापाय दर्शन कथा जान जहाँ को स्मरण कले तापाय संताप दिए स्त्री को स्मरण कले संताप मिल कष्ट मिल दृष्टा च उन्मादवर्धिनी दर्शन कले उन्माद बढ़ो उन्मादना दर्शन द्वारा उन्माद आसा भवती मोहाय स्पर्श करा द्वारा मोह सृष्टि हम आ से मोह तो सृष्टि कह पूर्वांगर से कथा सी कौन से मोह सृष्टि कह अजामिलर से कहीं सी कहते से कथ शुणे सृष्टा भवती मोहाय स नाम दयिता कथम यह स्त्री केमिति कह प्रिय हो पारे भर्तुरी कौन तेना प्रिय केमी ताने नुह स्त्री गेटे घृणा करसक्ति की घृणा कर स्त्री भगवत भक्ति जाजन करा उचित पुरुष भगवत भक्ति जाजन करा उचित एवं परस्पर गृह रही आकर्षण रहा उचित भगवान प्रति जदि आकर्षण जब परस्पर भर अधिकार है सेटा ही हूँ भक्ति मार्ग में प्रतबंधक से महाप्रभु कहते हैं न सुंदरी पूर्ववासी कथा कहते हैं देखते कौन कहते नहं वेदाभिनिर्मुक्त सूर्यवाभ्योदित मुया मुषित वर्ष पुगानां बतहनि गतान्युत नहं वेद अभिनिर्मुक्त मुझे जानपारि नहं वेद अभिनिर्मुक्त प्रवृत्त होती सूर्य वा अभ्युदित अमया मुसित वर्ष पुगाना सिद्धर स्वामी आप बहुत सुंदर टीका लिखिंट विष्णुचक ठाकुर आप बहुत टीका लिखिंट मान अमुया अमया मान द्वारा से उर्वशी द्वारा मुसित प्रतारित होली बहुत वर्ष भूलीगली कौन भूलीगली वर्ष पुगाना बहु वर्ष बत अहनि गतानि उत उत निश्चित भाव बहुत दिन बीती जा जापार से प्रश्न आस ना हम बेद तुम्हें कहीं जापारे कौन ना मुझे जापारे विश्वनाथ चक्र ठाकुर सिद्ध स्वामी टीकार प्रश्न उठुं पुत न अज्ञ तुम्हें कहीं जापारे कहते तुम जापारे नहीं अमुया श्लोक रहा अमुया अमुया उर्वश्या उर्वशी द्वारा मुसित स्चोरित बेक सर्वस्व संपन्न बेक मोर चोरी होगा उर्वशी द्वारा मोर बेक चोरी होगा से मुझे जापारे एत दीर्घ समय बीतीगला मुझे जापारे बत निश्चित भाव इति खेद दुखरे कहते सीधर सांगटिका वर्ष पुगानां वर्ष समूहानां अहनिअपि न वेद बहुत वर्ष बीतीगला एवं अहनी दिन राति बहुत बीती जाइए मुझे जापारे बेक संपूर्ण हरण कर देखा उर्वशी साधारण नारी भगवान शरीर प्रकट होती नारी प्रति आकर्षण कथा कह से कहते उर्वशी मोर संपूर्ण दुईट वस्तु बेक हरण करें जहाँ शुणुले
ଦୁଇଟି ବସ୍ତୁ ଦ୍ୱାରା ବ୍ୟକ୍ତିର ବିବେକ ହରଣ ହୋଇଥାଏ, ଗୋଟେ ହେଉଛି ନାରୀ, ଗୋଟେ ହେଉଛି ବିଷୟ, ବିଷୟ ମାନେ ଧନ ସମ୍ପତ୍ତି ଆଦି ଏସବୁ ବା ନାରୀ, ଏହାଦ୍ୱାରା ବିବେକର ବ୍ୟକ୍ତିର ବିବେକ ହରଣ ହୋଇଯାଏ, ସେ ବୁଝିପାରେ ନା କ'ଣ କରୁଛି, ଜାଣିପାରେ ନା, ସେ ବୁଝିପାରିବନି। ପ୍ରମାଣ ପ୍ରମାଣ ଦେଖନ୍ତୁ, ଭଗବାନ କପିଳଦେବ କହିଛନ୍ତି କେମିତି ନାରୀ ବିବେକ ହରଣ କରେ, ନ ତଥାଶ୍ଚ ଭବେତ୍ ମୋହ ବନ୍ଧଶ୍ଚ ଅନ୍ୟ ପ୍ରସଙ୍ଗତ ଯୋଶିତ ସଂଗା ଯଥା ପୁଂସ ଯଥା ତତ୍ସଙ୍ଗୀ ସଙ୍ଗତ। ତୃତୀୟ ସ୍କନ୍ଦ 31 ଅଧ୍ୟାୟ 35 ନମ୍ବର ଶ୍ଳୋକ ବାହାର କରୁ, ଡାଇରେକ୍ଟ ଦେଖିପାରିବେ। ନ ତଥାଶ୍ଚ ଭବେତ୍ ମୋହ ବନ୍ଧଶ୍ଚ ଅନ୍ୟ ପ୍ରସଙ୍ଗତ, ଏହାଭଳି ମୋହ ଆଉ କିଛି ନାହିଁ, ଏ ମୋହ ସୃଷ୍ଟି କରିବା ୟାଠୁ ଅଧିକା ମୋହ ଆଉ କିଛି ନାହିଁ, ଏ ନାରୀ ମୋହ। ନ ତଥାଶ୍ଚ ଭବେତ୍ ମୋହ ବନ୍ଧଶ୍ଚ ଅନ୍ୟ ପ୍ରସଙ୍ଗତ, ଏବଂ ବନ୍ଧନ ଏହା ବ୍ୟତୀତ ଅଲଗା ବନ୍ଧନ କିଛି ନାହିଁ, ମାନେ ଭଗବାନଙ୍କ ପ୍ରତି କହୁଛନ୍ତି ମାନେ ଇଏ ଏମିତି ବନ୍ଧନ। ଯୋଶିତ ସଂଜ୍ଞା ଯଥା ପୁଂସ, ସ୍ତ୍ରୀ ସଙ୍ଗ ଦ୍ୱାରା ବ୍ୟକ୍ତି ଯେମିତି ବାନ୍ଧିକି ପଡ଼େ, ଯଥା ତତ୍ସଙ୍ଗୀ ସଙ୍ଗତ, ଏବଂ ସେଇ ସଙ୍ଗୀ କରି ସ୍ତ୍ରୀ ସଙ୍ଗୀ ବ୍ୟକ୍ତିମାନଙ୍କ ସହିତ ଯେଉଁମାନେ ବେଶୀ ମିଶନ୍ତି, ମହାପୁରୁଷ ଯଦି କହିଲେ ଆମର କ'ଣ ଏକ କୃଷ୍ଣ ଅଭକ୍ତ ଆର୍ ପଦରାଗ ମନେ ପଡ଼ୁ, ସ୍ତ୍ରୀ ସଙ୍ଗୀ ଆର୍ ହଁ ଅସାଧୁ ଆର୍, ସେ ଯେଉଁ ସେଟା କ'ଣ ମନେ ପଡ଼ୁନି, ବାହାର କରିଥିଲି ଅସତ୍ସଙ୍ଗ ତ୍ୟାଗ ଏଇ ବୈଷମ ଆଚାର, ତାପରେ ସ୍ତ୍ରୀ ସଙ୍ଗୀ ଏକ ଅସାଧୁ ହଁ ଅଭକ୍ତ ଆର୍ କ'ଣ ସେଟା, ହଁ ମୁଁ ଆଜି ପଢ଼ୁଥିଲି ସେଟା ଆସିବ ପ୍ରସଙ୍ଗରେ। ତ ଯାହା ଭେଟ ସେ କଥା କହୁଛନ୍ତି, ଯୋଶିତ ସଂଗାତ ଯଥା ପୁଂସ, ସ୍ତ୍ରୀ ସଙ୍ଗରେ ବ୍ୟକ୍ତିର ଯେମିତି ମୋହ ସୃଷ୍ଟି ହୁଏ, ଯେମିତି ସେ ବନ୍ଧନ ଦଶାରେ ପଡ଼େ, ଆଉ ଅଲଗା ଉପରେ ସେ ବନ୍ଧନ ଦଶାରେ ପଡ଼େ ନା, ମାନେ ଯେମିତି ପଡ଼େ ସେଥିପାଇଁ ଇଏ ମୋହ ସୃଷ୍ଟି କରେ। ଦେଖୁନାହାନ୍ତି ପୂର୍ବବାସୀ କଥା ହିଁ କହିଲେ, ଭଗବାନ ଦାସ କଥା ହିଁ କହୁଛନ୍ତି। ମୁଁ ଏଠାରେ ଓଡ଼ିଆ ଭାଗବତମର ପ୍ରହାର ଦେଖୁଥିଲି, ସେ ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି, ଯଦି ଆମର ତ ଜଗନ୍ନାଥ ଦାସଙ୍କର ବର୍ଣ୍ଣନା ହୁଏ ନା, ଆଲୋଚନା ହୁଏ ନା, କିନ୍ତୁ ଜଗନ୍ନାଥ ଦାସ ଏହା ଉପରେ ସୁନ୍ଦର ରଚନା କରିଛନ୍ତି, ଏଇ ଶ୍ଳୋକକୁ କେତେ ସୁନ୍ଦର ରଚନା କରିଛନ୍ତି ଦେଖନ୍ତୁ। ଜେଣୁ ଯୁବତୀ ସଙ୍ଗେ ମନ ଜୀବର ହୁଏଟି ବନ୍ଧନ, ଏମନ୍ତ ଅନ୍ୟ ସଙ୍ଗେ ନାହିଁ ଏଣୁ ଯୁବତୀ ସଙ୍ଗୀ ନୋହିଁ, ତାହାଙ୍କ ସଙ୍ଗୀ ଯେତେ ଜନ ସେ ସଙ୍ଗ ନ କରିବ ମନ, ସେ ସର୍ବେ ମୋହିତ କରନ୍ତି ସେ ସଙ୍ଗେ ପ୍ରାଣୀ ନାଶ ଯାଆନ୍ତି। ଓଡ଼ିଆ ଭାରତରେ ଜଗନ୍ନାଥ ଦାସ ଲେଖିଲେ ମାନେ ଏଇ ଶ୍ଳୋକର ଅର୍ଥ ବିଚାର ଲେଖିବା, ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି, ମାନେ ଏତେ ସୁନ୍ଦର। ଯଦି ଜଗନ୍ନାଥ ଦାସଙ୍କ ଭାଗବତଙ୍କୁ ସମସ୍ତେ ବୁଝିପାରନ୍ତି ନା, କିନ୍ତୁ ଶ୍ଳୋକକୁ ମ୍ୟାଚ୍ କଲେ ବୁଝିପାରିବେ। ସେ ଯଦି ଦଶମ ସ୍କନ୍ଦ ଯାଇ ପ୍ରାୟ ରଚନା ହେଇଛି, ତାପରେ ଅଲଗା ମହାଦେବ ଦାସ ରଚନା କରିଛନ୍ତି, ଜଗନ୍ନାଥ ଦାସ ସହିତ ସବୁ ରଚନା କରିଛନ୍ତି, କିନ୍ତୁ ପ୍ରାୟ ଯେଉଁ ଗୀତା ପ୍ରବେଶ ବାଲା ସଂଗ୍ରହ କରିଛନ୍ତି ଦଶମ ସ୍କନ୍ଦ ଯାଇ, ଏକାଦଶ ଦ୍ୱାଦଶ ମହାଦେବ ରଚନା କରିଛନ୍ତି, ଯାହା ବି ହଉ, କିନ୍ତୁ ତାକୁ ଶ୍ଳୋକ ସହିତ ମ୍ୟାଚ୍ କଲେ ଦେଖିବେ କେତେ ସୁନ୍ଦର ସୁନ୍ଦର ସବୁ ସିଦ୍ଧାନ୍ତ ବାହାରୁଛି। ଠିକ ଏଇ ସିଦ୍ଧାନ୍ତ ନା, ତାହାଙ୍କ ସଙ୍ଗୀ ଯେତେ ଜନ ସେ ସଙ୍ଗ ନ କରିବ ମନ, ସେ ସର୍ବିତ କରନ୍ତି ସେ ସଙ୍ଗେ ପ୍ରାଣୀ ନାଶ ଯାଆନ୍ତି, ସେ ସଙ୍ଗରେ ପ୍ରାଣୀ ନାଶ ଯାଏ। ଜେଣୁ ଯୁବତୀ ସଙ୍ଗେ ମନ ଜୀବର ହୁଏଟି ବନ୍ଧନ, ଜୀବର ହୁଏଟି ବନ୍ଧନ, ମହାପୁରୁ କ'ଣ କହିଲେ, ଏ କପିଳଦେବ କ'ଣ କହିଲେ, ନ ତଥା ଶ୍ୟ ଭବେତ୍ ମୋହ ବନ୍ଧଶ୍ୟ ଅନ୍ୟ ପ୍ରସଙ୍ଗତ, ଏହାଦ୍ୱାରା ଯେମିତି ବନ୍ଧନ ପଡ଼େ ଅଲଗା କୌଣସି ଭାବରେ ପଡ଼େ ନା। ତେଣୁ ଦୁଇଟି ହେଉଛି ବିବେକ ହରଣ କରିବାର ଉପାଦାନ, ଯାହା ପୁରୁରବା କହିଛନ୍ତି, ଗୋଟେ ହେଉଛି ନାରୀ, ଗୋଟେ ହେଉଛି ବିଷୟ। ଠିକ ସେ କଥାକୁ ଭକ୍ତିବନ ଠାକୁର ରଚନା କରିଛନ୍ତି, ଭକ୍ତିବନ ଠାକୁର ସେ ରଚନା କରିନାହାନ୍ତି, ରମଣୀ ଜନ ସଙ୍ଗ ସୁଖଂଚ ସଖେ ଚରମେ ଭୟଦଂ ପୁରୁଷାର୍ଥ ହରଂ
रमणी जन संग सुखं च सखे चरमे भयदं पुरुषार्थहरं हरिनाम सुधार समतमति हरिनाम सुधार समतमति भजगो द्रुम कानन कुंज विधुम भजगो द्रुम कानन कुंज विधुम भजगो द्रुम कानन कुंज विधुम। देखो भक्ति ठाकुर भी सारे लिखे यहाँ बंधन आ किसी ना रमणी जन संग सुखंच सखे चरमे भयदं पुरुषार्थ हरम। रमणी जन संग जो विचार करुच से सुख को जो विचार करुच हे सखे चरमे चरमे कौन भयदं बहुत भयंकर स्थिति कौन भयंकर स्थिति बंधन पड़ो बा आँ कौन पुरुषार्थ हरम चरमे बहुत भयंकर स्थिति भयदं पुरुषार्थ हरम तेणु कौन कर हरि नाम सुधार समत्तमति तेणु मत हुआ ये रमणी संग करने मत हुआनि स्त्री प्रति आकर्षित हो मत हुआनि सही आकर्षण न रो हरिनाम प्रति मत लगू हरिनाम मत हुआ हरिनाम सुधार समत्तमति हरिनाम सुधा रसरे मत हुआ भज गोद्रम कानन कुंज विध महाप्रभुर भजन कर महाप्रभु नाम कर महाप्रभु सहित युक्त केवल देखना सब सिद्धांत से केवल प्रभु नाम हरे कृष्ण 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 हरे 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 राम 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 हरे हरे तेणी हूँ गोटे धन नारी हूँ गोटे आकर्षण अतिथि हूँ विषय से कहले ना टीके नाहं वेद अभिनिर्मुक्त सूर्य व अभिदूत अमया मूषित वर्ष पुगान पतहनी गतानुत मुझे जापारे के सूर्य उदय हो जाए के रात्रि बीती जाए विश्वनाथ चक्र ठाकुर टीका सीट कहते के सूर्य उदय हो मानने के दिन बीती जाए के राति बीती जाए मुझे जानपारे सूर्य किए थी कि सूर्य उर्वशी आउ कौन उर्वशी नसी सी भी कहे मुझे कौन क्रीड़ा मृग भाया मुझे नाची सी भी कह तेणु महान महान भक्त मान द्वारा महान शिक्षा दौरान अच्छा विषय सब कम विषय ये से बंधन ने पकाए महाप्रभु से महाप्रभु कहे न धनम न जनम न सुंदरी कविता धन शब्द सब विषय को जाए ना धन जन सब विषय जाए आम से कथा बारंबार पूर्व शुणीचे महाराज से कहते कि प्रसंग आम से कथ बारंबार शुणा भी उचित रघुनाथ दास गोस्वामी को महाप्रभु कौन शिक्षा देखते चैतन चैतन तो आप अंतिलीला देखिए रघुनाथ दास गोस्वामी पिता से केत बड़ भक्त भक्त ना जहाँ भी रघुनाथ दास गोस्वामी पाई पुत्र रूपे से कौन साधारण व्यक्ति साधारण तो नुह ना महाप्रभु कौन कहते कहते ना तुम बापा हूँ विषयी तुम बापा तुम दादा ये सब विषयी महाप्रभु कहते ना देखुना यद्यपि ब्रह्मण्य करे ब्राह्मणेर्सहाय यद्यपि ब्रह्मण्य करे ब्राह्मणेर्सहाय शुद्ध वैष्णव नहे अय वैष्णवेर्पाय शुद्ध वैष्णव नहे हए वैष्णवेर पाय तथापि विषयेर स्वभाव करे महा अंध तथापि विषयेर स्वभाव करे महा अंध कर्म कराए जाते हए भवबंध से कर्म कराए जाते हए भवबंध। महाप्रभु रघुनाथ दास को एक कहते यद्यो तुम बापा दादा मैंने सब कौन
ବ୍ରାହ୍ମଣଙ୍କ ସେବା କରୁଛନ୍ତି କହୁଛନ୍ତି ବ୍ରାହ୍ମଣ୍ୟ କରେ ବ୍ରାହ୍ମଣର ସହାୟ, ବ୍ରାହ୍ମଣମାନଙ୍କ ପାଇଁ ସବୁକିଛି ବ୍ରାହ୍ମଣଙ୍କୁ ସାହାଯ୍ୟ କରୁଛନ୍ତି, ଦାନ ଦେଉଛନ୍ତି, ପୁଣ୍ୟ କରୁଛନ୍ତି, ବ୍ରାହ୍ମଣ ଲାଗିଛନ୍ତି, କିନ୍ତୁ ଶୁଦ୍ଧ ବୈଷ୍ଣବ ନୁହେଁ, ହୟ ବୈଷ୍ଣବର ପ୍ରାୟ, ଶୁଦ୍ଧ ବୈଷ୍ଣବ ନୁହନ୍ତି, ବୈଷ୍ଣବ ପ୍ରାୟ, କାହିଁକି ବିଷୟ ବୋଲି କହୁଛନ୍ତି, ତଥାପି ବିଷୟର ସ୍ୱଭାବ କରେ ମହା ଅନ୍ଧ। ସେମାନେ କ'ଣ ସାଧାରଣ ବ୍ୟକ୍ତି ଥିଲେ କି? ସେମାନେ କ'ଣ ବିଷୟ ଥିଲେ? ମହାପ୍ରଭୁ କେତେ ସୁନ୍ଦର ଶିକ୍ଷା, ମହାପ୍ରଭୁଙ୍କ ଶିକ୍ଷାଟା କେତେ ଉନ୍ନତ। ତଥାପି ବିଷୟର ସ୍ୱଭାବ, ଏ ବିଷୟର ସ୍ୱଭାବ ବା ସେମାନେ ବିଷୟ ସହିତ ରହିଛନ୍ତି, ସେଇଦିନ ମହାପ୍ରଭୁ କହିଲେ ନ ଧନ। ଏସବୁ ଶୁଣିଲା ମାନେ ଯିଏ କହିବା ତାହେଲେ କ'ଣ ଆମେ ସବୁ ଘରଦ୍ୱାର ସବୁ ଛାଡ଼ିଦେବୁ, ଧନ ସମୟ ସବୁ ଛାଡ଼ିଦେବୁ, ସ୍ତ୍ରୀ ଛାଡ଼ିଦେବୁ, ସବୁ ଖାଲି ମଠକୁ ପଳେଇଯିବୁ ଆଉ ହେଇଯିବୁ? ନାଇଁ ନାଇଁ, ଆମେ ରହିବା, ପ୍ରାକ୍ଟିକାଲି ଯଦି ବିଚାର କରାଯିବ ଆମେ ରହିବା, ସବୁ ବସ୍ତୁ ସହିତ ରହିବା, କିନ୍ତୁ କେଉଁ ଭାବନାରେ ରହିବା ସେଇଟା ଆମ ପାଇଁ ହେଉଛି ଶିକ୍ଷଣୀୟ। ଆଉ ମହାପ୍ରଭୁଙ୍କର ଉନ୍ନତ ଶିକ୍ଷା ଯେଉଁ ରହିଛି ତାକୁ ଆମେ କ'ଣ ସେଭଳି ରଘୁନାଥ ଦାସଙ୍କ ସେଭଳି ଆମେ କ'ଣ ହେଇପାରିବା? ହିରଣ୍ୟ ମଜୁମଦାର, ଗୋବର୍ଦ୍ଧନ ମଜୁମଦାରଙ୍କୁ ମହାପ୍ରଭୁ ବିଷୟ କହିଥିଲେ, ସେଇ ପରିବାରରୁ ତ ଆସିଛନ୍ତି ରଘୁନାଥ ଦାସଙ୍କୁ ସାଙ୍ଗେ, ସିଏ ସବୁକିଛି ଛାଡ଼ି ଦେଇକି ଆସିକି କ'ଣ ବଡ଼ଦାଣ୍ଡରେ ରହିକି କ'ଣ ଭିକ୍ଷା କରିବି ସେ ପ୍ରତି ଅବଲମ୍ବନ କରିଥିଲେ ମହାପ୍ରଭୁ, ତାକୁ ମଧ୍ୟ ପସନ୍ଦ କଲେନି। ତାପରେ ଯାଇକି ସିଏ ନିଜେ ସେ ଭଗବାନଙ୍କର ଯେଉଁ ପେଜ ଯାଉଥିଲା ତାକୁ ସେବନ କରିଛନ୍ତି। ମହାପ୍ରଭୁ କହିଲା ରେ ଏହା ତ ବହୁତ ବଢ଼ିଆ ଜିନିଷ, ବହୁତ ସୁନ୍ଦର ପ୍ରସାଦ ସେବନ କରୁଛ, ମୋତେ ଦେଉନ ଲୀଳା, ଆମେ ସମସ୍ତେ ଜାଣିଛେ। ତ କହିବା ତାତ୍ପର୍ଯ୍ୟ ଆମେ କ'ଣ ଏସବୁ ଶୁଣିଲା ପରେ କ'ଣ ଆମେ ଏଭଳି ହେଇପାରିବା ନା? ତାହେଲେ ମହାପ୍ରଭୁ କ'ଣ କହିଛନ୍ତି ସମସ୍ତେ ଏଭଳି ହେଇଯିବା ପାଇଁ? ମହାପ୍ରଭୁ କହିଛନ୍ତି ସତ, କିନ୍ତୁ ଆମେ ସେଭଳି ହେଇପାରିବାନି। କିନ୍ତୁ କେମିତି ଆସକ୍ତି କମେଇବା, କମ୍ ସେ କମ୍ ସେଇ ବିଚାର ତ ରହିବା ଉଚିତ ନା? ରହିବା ସଂସାର ଭିତରେ ରହିବା, କିନ୍ତୁ ଆସକ୍ତିଟା କମେଇବା ଉଚିତ। ମହାପ୍ରଭୁ କହିଲେ ତଥାପି ବିଷୟର ସ୍ୱଭାବ କରେ ମହା ଅନ୍ଧ, ବିଷୟର ସ୍ୱଭାବଟା ମହା ଅନ୍ଧ କରିବ, ସେଇ କର୍ମ କରାଏ ଯାତେ ଯାଏ ଯାତେ ହୟ ଭବବନ୍ଧ, ସେ କର୍ମ କରେଇବ ଯେଉଁଥିରେ ଭବବନ୍ଧରେ ବାନ୍ଧି ହେବ ବ୍ୟକ୍ତି। ତମେ ଦେଖନ୍ତୁ ଭବବନ୍ଧନର ଦୁଇଟା କାରଣ, ଗୋଟେ ହେଲା କ'ଣ? ନାରୀ, ଗୋଟେ ହେଉଛି ବିଷୟ। ସେଇ ଦେହ ମହାପ୍ରଭୁ କହିଲେ ନ ଧନ ନ ଜନମ ନ ସୁନ୍ଦରୀ, ଏସବୁ ମୋର ଦରକାର ନାହିଁ। ସେ କଥା ହିଁ କହିବେ, ପୂର୍ବ ସେ କଥା ହିଁ କହୁଛନ୍ତି, ଓହୋ ମେ ଆତ୍ମସମ୍ମୋହ ଜେନାତ୍ମା ଜୋଷିତମ କୃତ କ୍ରୀଡ଼ା ମୃଗ ଚକ୍ରବର୍ତ୍ତୀ ନରଦେବ ଶିଖାମଣି। ଦେଖନ୍ତୁ ସେ କହିଲେ କ୍ରୀଡ଼ା ମୃଗ ଚକ୍ରବର୍ତ୍ତୀ, ଓହୋ ମେ ଆତ୍ମସମ୍ମୋହ, ଆତ୍ମସମ୍ମୋହ ସମ୍ୟକ ମୋହ, କାହିଁକି ସମ୍ୟକ ମୋହ ନା କ୍ରୀଡ଼ା ମୃଗ, ମୁଁ ମଧ୍ୟ ବାନର ହେଇଗଲି, ବାନରକୁ କ୍ରୀଡ଼ା ଶାଖା ବାନରୁ କୁହାଯାଏ ନା, ଯେଉଁ ବୁଲୁନି ନଚାଏ କ'ଣ ତା ଯେ ଇଂଲିଶରେ ହିନ୍ଦୀରେ କ'ଣ କହନ୍ତି ତାକୁ, ମଦାରୀ, ମଦାରୀ କହନ୍ତି ନା ଯିଏ ମାଙ୍କଡ଼ ନଚାଏ, ହଁ ନା ନା ଯିଏ ନଚାଏ ମାଙ୍କଡ଼କୁ ଯିଏ ନଚାଏ ତାକୁ କ'ଣ କୁହାଯାଏ, ଯିଏ ନଚାଏ ତା ହାତରେ ମାଙ୍କଡ଼ଟା ନାଚେ ନା, କ'ଣ ଗଛ ସେ ନାଚୁଛି, ଯେମିତି ଜଣଙ୍କ ହାତରେ ନାଚେ ସେଇଭଳି କ୍ରୀଡ଼ା ମୃଗ କରିକି ମୋତେ ନଚେଇ ଦେଇଛି, ଉର୍ବଶୀ ମୋତେ ନଚେଇଛି କହୁଛନ୍ତି। ଉର୍ବଶୀ ନଚଉଥିଲେ ନା, କେତେ ସିଦ୍ଧାନ୍ତ ଅଛି ଆ ଉପରେ, ଆମେ ତ ଖାଲି ଆଜି ପୂର୍ବଙ୍ଗ କଥା ଶୁଣୁଛେ, ଆହୁରି କେତେ ସିଦ୍ଧାନ୍ତ ଶୁଣିବା ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ। କ'ଣ ଥିଲି ମୁଁ ନା ଜେନାତ୍ମା ଜୋଶୀତ କ୍ରୀଡ଼ା ମୃଗ ଚକ୍ରବର୍ତ୍ତୀ, ମୁଁ ଥିଲି ଚକ୍ରବର୍ତ୍ତୀ ସମ୍ରାଟ, ନରଦେବ ଶିଖାମଣି, ନରଦେବ ଶିଖାମଣି, ନରଦେବ ମାନେ ରାଜା, ରାଜାମାନଙ୍କ ଭିତରେ ମୁଁ ଥିଲି ଶିଖାମଣି, ମୌଡ଼ମଣି, ରାଜାଙ୍କ ଭିତରେ ମୁଁ ଥିଲି ଶ୍ରେଷ୍ଠ, ନରଦେବ ଶ୍ରେଷ୍ଠ, ଚକ୍ରବର୍ତ୍ତୀ ସମ୍ରାଟ ଥିଲି, କିନ୍ତୁ ମୁଁ କ୍ରୀଡ଼ା ମୃଗ ଭଳିଆ ନାଚିଲି, କାହା ହାତରେ? ଉର୍ବଶୀ ହାତରେ କହୁଛନ୍ତି। ତାମାନେ ସବୁଠୁ ନିଜେ ସ୍ୱୀକାର କରୁଛନ୍ତି ଏଇଟା ହେଉଛି ସବୁଠୁ ସର୍ବଶ୍ରେଷ୍ଠ ଅଧମ ସ୍ଥିତି, ଅଧମ ଅବସ୍ଥା, ନାରୀ ପ୍ରତି ଆସକ୍ତି ହେଇକି ନାଚିବା। ତୁଳସୀଦାସ କଥା ଲେଖିଛନ୍ତି, ନାରୀ ବିବଶ ନର ସକଲ ଗୋସାଇଁ, ନାଚେ ନଟ ନାଚେ ନଟ ମର କଟକ ମାଇଁ, ନାରୀ ବିବଶ ନର ସକଲ ଗୋସାଇଁ, ନାରୀ ବିବଶ ହେଇକି ନର ତ ରହିଛି ଆଉ, ଯେ ବିବଶ ହେଲେ ତ ସରିଲା, ବିବଶ ହେଲେ ସରିଲା, ସେ ତ ନଚେଇବ ଯେମିତି ପାରିବ ସେ ନଚେଇବ, କୁଆଡ଼େ ଗଲେ ବାବା ଆମର କହୁଥିଲେ, ସେ ତାଙ୍କର ପୁରୁଣା କଥା ଗୋଟେ କହୁଥିଲେ, ସେ ଜଣେ କ'ଣ ଜର୍ଜ ପାଖରେ ଥିଲେ, ସେ ଜର୍ଜ କଥା କୁହନ୍ତି, ଜର୍ଜ ନା ଜର୍ଜ କଥା କୁହନ୍ତି, ସେ ଜର୍ଜ କେମିତି
ନାଚୁଥାଏ ସେ ସେଥିରେ କୁହନ୍ତି, ସେ ତାଙ୍କ ପାଖରେ ଥିଲେ, ତାଙ୍କ ଚାକିରି କରୁଥିଲେ ସେଇଠି, ସେ କେମିତି ନାଚୁଥିଲେ ସେ ସେ କଥା କୁହନ୍ତି। ମୁଁ ଦେଖିଛି ପୂର୍ବ ଆଶ୍ରମ ଥିଲା ବେଳେ ଆମ ଅଞ୍ଚଳରେ ସେ ଜଣେ ପୋଲିସ ରାଇଟର ଥିଲେ, ପୋଲିସ ରାଇଟର ସିଏ ମୋତେ କୁହନ୍ତି, ସେ ଜଣେ ଦୂର ସମ୍ପର୍କୀୟ ବ୍ୟକ୍ତି ମୋତେ ଖୋଲିକି କହିଲେ ଦିନେ, ମୁଁ ପଚାରିଲି କ'ଣ ଯାଉନାହାନ୍ତି କାଇଁ ଘରୁ, ଏମିତି କ'ଣ ଯିବି, ସେସବୁ କଥା କୁହନ୍ତି, ଏ ନାଚୁଛନ୍ତି ନଚଉଛନ୍ତି ସିଏ, ମାନେ କେତେ କଷ୍ଟ, ଆସକ୍ତି ହେଲା ମାନେ ସିଏ ନାଚୁଛନ୍ତି, ଅସହ୍ୟ ହେଇଯାଉଛି ସମାଜରେ ବର୍ତ୍ତମାନ, କ'ଣ ଏସବୁ କଥା କୁହାଯାଇପାରିବ। କିନ୍ତୁ ଭକ୍ତମାନେ କମସେ କମ୍ ସଚେତନ ହେବା ଉଚିତ, ବାହାର ଲୋକଙ୍କ କଥା କହି ହେବନି, ବାହାର ଲୋକ ଶୁଣିଲା ମାନେ ତ ଭକ୍ତମାନେ ଶୁଣିଲନ୍ତି ଯେ ପ୍ରକୃତରେ ବିଦ୍ୱାନ ସେମାନେ ହିଁ ବୁଝିପାରିବେ, ନଚେତ ସେମାନେ ଭାବିପାରନ୍ତି ଆମ ବୋଧେ ଆକ୍ଷେପ କରି କୁହାଯାଉଛି, ନା ନା ଆକ୍ଷେପ ନାହିଁ, ଭଗବାନ କହୁଛନ୍ତି ଭାଗବତରେ କଥା କୁହାଯାଇଛି, ନଚେତ ବହୁତ ବଡ଼ ଦୁର୍ଦ୍ଦନ ସ୍ଥିତି। ସେଥିପାଇଁ ମହାପୁରୁ କହିଲେ ମୋର ଏସବୁ ଦରକାର ନାହିଁ, ନ ଧନ ନ ଜନ, ଏଥିରେ ବିବେକ ହରଣ ହୋଇଯାଏ। ଭକ୍ତିଗଣ ଠାକୁର କେତେ ସୁନ୍ଦର କଥା କହୁଛନ୍ତି, ଦେଖୁନା ବିବେକଟା ଦୂର ହେଇଯିବ, ମାନେ ବିବେକ ଆଉ ରହିବନି, ଟିକାରେ କହିଲେନି କି ଟିକାରେ ସେ କଥା ହିଁ କହିଲେ, ଠିକ୍ ସେ କଥା ଭକ୍ତିଗଣ ଠାକୁର କହିଛନ୍ତି, ଅଜ୍ଞାନ ଆସିଯିବ, ଜ୍ଞାନଟା ଆଚ୍ଛାଦିତ ହେଇଯିବ ଆସକ୍ତି ଯୋଗୁଁ, କେମିତି ଆଚ୍ଛାଦିତ ହେବ, ଭକ୍ତିଗଣ ଠାକୁର ତାଙ୍କ ଭଜନ ଲେଖିଛନ୍ତି, ଅବିବେକ ରୂପ ତାହେ ଦୀପ ଆଚ୍ଛାଦନ, ଅବିବେକ ରୂପ ଘନ ତାହେ ଦୀପ ଆଚ୍ଛାଦନ, ହୈଲ ତାତେ ଅନ୍ଧକାର ଘୋର, ହୈଲ ତାତେ ଅନ୍ଧକାର ଘୋର, ତାହେ ଦୁଃଖ ବୃଷ୍ଟି ହୟ, ଦେଖି ଚାରିଦିକେ ଭୟ, ତାହେ ଦୁଃଖ ବୃଷ୍ଟି ହୟ, ଦେଖି ଚାରିଦିକେ ଭୟ, ପଥ ଭ୍ରମ ହୋଇଆଛେ ମୋର, ପଥ ଭ୍ରମ ହୋଇଆଛେ ମୋର। କେତେ ସୁନ୍ଦର ଭକ୍ତି, କ'ଣ ରଚନା ନ କରିଛନ୍ତି ଆମ ଆଚାର୍ଯ୍ୟମାନେ, କହିଲେ ଅବିବେକ ରୂପ ଘନ ତାହେ ଦିଗ୍ ଆଚ୍ଛାଦନ, ଏ ଭଜନ ପଢ଼ିଥିଲ ଗତି ବାବା, ଅବିବେକ ରୂପ ଘନ, ଅବିବେକ ରୂପକ କଳା ବାଦଲ ମୋର ଢାଙ୍କିଦେଲା, ବିବେକ ଥିଲା ଅବିବେକ ରୂପକ କଳା ବାଦଲ ଢାଙ୍କି ହେଇଗଲା, କାହିଁକି ଏଇ ଆସକ୍ତି ଯୋଗୁଁ, ଏ ଆକର୍ଷଣ ଯୋଗୁଁ। ଅବିବେକ ରୂପ ଘନ ତାହେ ଦିଗ୍ ଆଚ୍ଛାଦନ, ସେ ତଦ୍ୱାରା କ'ଣ ହେଲା, ଦିଗ୍ ଆଚ୍ଛାଦନ, ମେଘ ଘାଣ୍ଟାଇଦେଲା ରାସ୍ତା ଦେଖାଯାଉନି, ହଇଲ ତାତେ ଅନ୍ଧକାର ଘୋର, ଅନ୍ଧକାର ହେଇଗଲା ରାସ୍ତା ଦେଖାଯାଉନି, ଏ ଆସକ୍ତି ବେଶୀ ବଢ଼ିଯାଏ, ରାସ୍ତା ଦେଖାଯିବନି, ସେ ଜାଣିପାରିବନି କ'ଣ କରିବ କ'ଣ ନାହିଁ, ସେ ଠିକ୍ କରୁଛି କି ଭୁଲ କରୁଛି କିଛି ବୁଝିପାରିବନି। ଦେଖୁନାହାନ୍ତି ଜଣେ ଭୁଲ କାହିଁ କରେଇକି, ଆସକ୍ତି ଯୋଗୁଁ ନା ଆକର୍ଷଣ ଯୋଗୁଁ ନା, ସେ ଶ୍ଳୋକ ନାହିଁ ନା, କାମାନ୍ଧା ନୈବ ପଶ୍ୟନ୍ତି ନୈବ ପଶ୍ୟନ୍ତି ଜନ୍ମାନ୍ଧା, ଜନ୍ମାନ୍ଧା ତ କିଛି ଦେଖିପାରେ ନା, କାମାନ୍ଧା ଯିଏ ସିଏ ବି କିଛି ଦେଖିପାରିବନି, ଏ ବିଷୟ ଆବେଷ୍ଟା ସେୟା ଦେଖାଯିବନି, ଦେଖୁଛି ସେ ଜାଣିପାରିବନି, ରାସ୍ତା ବନ୍ଦ ହେଇଯିବ ତାର ସବୁ, ହଇଲେ ତାତେ ଅନ୍ଧକାର ଘୋର, ଆଚ୍ଛା ଆଉ କ'ଣ ହେଉଛି, ତାହେ ଦୁଃଖ ବୃଷ୍ଟି ହୟ, ଅନ୍ଧକାର ହେଇଗଲା ରାସ୍ତା ଫାସ୍ତା ଦେଖାଯାଉନି, ଅବିବେକ ରୂପକ ବାଦଲ ଯୋଗୁଁ ଢାଙ୍କି ହେଇଛି, ପୁଣି ବୃଷ୍ଟି ହେଉଛି, ପ୍ରବଳ ବୃଷ୍ଟି ହେଉଛି, ବୃଷ୍ଟିଟା କ'ଣ, ବୃଷ୍ଟି ହେଉଛି ଦୁଃଖ, ଦୁଃଖ ବୃଷ୍ଟି ହେଉଛି, ଦେଖି ଚାରିଦିକେ ଭୟ, ପଥ ଭ୍ରମ ହୋଇଆଛେ ମୋର, କି ରଚନା ଦେଖନ୍ତୁ, ଗୋଟେ ସାଧାରଣ ବ୍ୟକ୍ତିଟା ରଚନା କରିପାରିବ ନା, କ'ଣ ଗତି ହେବା, ଭକ୍ତିନଗର କେତେ ସୁନ୍ଦର ସବୁ ରଚନା, ମାନେ ସବୁ ଶାସ୍ତ୍ରର ସିଦ୍ଧାନ୍ତ, ସାଧାରଣ ବ୍ୟକ୍ତିଟା ବୁଝିପାରିବେନି, ଆମେ ତ ବୁଝିପାରିବେ, ସେ କାଲି ଆମର କହୁଥିଲେ ଆମର ସ୍କୋର ପ୍ରୁଫ, ଏ ଭଜନଗୁଡ଼ାକ ବାହାର ଲୋକ ଯଦି ଶୁଣିବେ, ଆମେ ସେ କଥା ଆଲୋଚନା କରୁଥିଲୁ କାଲି, ଆମେ ସେ କଥା କହିଲେ ବାହାର ଲୋକଟା ବୁଝିପାରିବେନି, କିଛି କିଛି ଶୁଣିପାରିବେନି, ଦୁଃଖ ବୃଷ୍ଟି ବାରମ୍ବାର ହେଉଛି, ତାହେ ଦୁଃଖ ବୃଷ୍ଟି ହୟ, ଦେଖି ଚାରିଦିକେ ଭୟ, ପଥଭ୍ରମ ହୋଇଅଛି ମୋର,
ପଥଭ୍ରମ ହେଇଗଲେଣି, ମୁଁ ଜାଣିପାରୁନି କ'ଣ କରିବି। ଏବଂ ଏଇଟା କାହିଁକି ହେଇଛି ଭଗବାନ ଯଦି କହି ଆଚ୍ଛା ଏଇଟା ମୋର କ'ଣ ଦୋଷ କି? ଲୋକ କହେ ହଁ ଭଗବାନଙ୍କ ଭଗବାନ ମୋତେ ସମସ୍ୟାରେ ପକାଇଛନ୍ତି, ଭଗବାନ ମୋତେ ଦୁଃଖ ଦେଉଛନ୍ତି, କଷ୍ଟ ଦେଉଛନ୍ତି, ଭଗବାନଙ୍କ ଦୋଷ ତିଲରାମରୁ ଭଗବାନଙ୍କ ଦୋଷ କାହା ଦୋଷ? ଦୋଷ କାହାର? ଭଗବାନଙ୍କର ଦୋଷ ନାହିଁ। ଭକ୍ତିନଗର କହୁଛନ୍ତି ପ୍ରଭୁ ଯଦି ପଚାରିବେ ଆଚ୍ଛା ମୋତେ କାହିଁ ଦୋଷ ଦୋଷ ନା ପ୍ରଭୁ ଆପଣଙ୍କ ଦୋଷ ନାହିଁ, ଦୋଷ ହେଉଛି ମୋର। କ'ଣ ଦୋଷ କହୁଛନ୍ତି? ନିଜ ବିବେକ ଦୋଷେ ପଡ଼ି ଦୁର୍ଦିନର ରୋଷେ, ନିଜ ବିବେକ ଦୋଷେ ପଡ଼ି ଦୁର୍ଦିନର ରୋଷେ, ପ୍ରାଣ ଯାଏ ସଂସାର କାନ୍ତାରେ, ପ୍ରାଣ ଯାଏ ସଂସାର କାନ୍ତାରେ, ପଥ ପ୍ରଦର୍ଶକ ନାହିଁ ଏ ଦୁର୍ଦୈବେ ମାରା ଯାଇ, ପଥ ପ୍ରଦର୍ଶକ ନାହିଁ ଏ ଦୁର୍ଦୈବେ ମାରା ଯାଇ, ଡାକି ତାଇ ଅଚ୍ୟୁତ ତୋମାରେ, ଡାକି ତାଇ ଅଚ୍ୟୁତ ତୋମାରେ। କେତେ ସ୍ପଷ୍ଟ ପୁରା ଭକ୍ତ ଠାକୁର ବୁଝାଇ ଦେଲେ, ନିଜ ଅବିବେକ ଦୋଷେ ପଡ଼ି ଦୁର୍ଦୈନର ରୋଷେ, ନିଜର ଅବିବେକ ଶୁଣିଲା, ବିବେକଟା ଆଚ୍ଛାଦିତ ହେଲା, ବିବେକକୁ ଅବିବେକ ରୂପକ ଘନ ବାଦଲ ଆଚ୍ଛାଦନ କରିଦେଲା। ଅବିବେକ ରୂପକ ଘନ ବାଦଲ କାହିଁକି ଆଚ୍ଛାଦିତ ହେଇଗଲା? ଯାହା ଆମେ ଟିକାରେ ଶୁଣିଲେ, ଇଏ ହେଉଛି ଅଜ୍ଞାନତାବଶତଃ ବା ଆକର୍ଷଣ ବଶତଃ, ନାରୀ ଆକର୍ଷଣ, ମାୟା ଆକର୍ଷଣ, କ'ଣ ବିଷୟ ଆକର୍ଷଣ ଯୋଗୁଁ ଅବିବେକତା ରୂପକ ବାଦଲ ଭାଙ୍ଗି ଯାଇଛି। ନିଜ ଅବିବେକ ଦୋଷେ ପଡ଼ି ଦୁର୍ଦିନର ରୋଷେ, ଏବଂ ଏହା ଯୋଗୁଁ କ'ଣ ହେଉଛି? ମୁଁ କ୍ରୋଧୀ ହେଇଯାଇଛି। ପ୍ରାଣ ଯାଏ ସଂସାର କାନ୍ତାରେ, ପ୍ରାଣ ମୋର ବର୍ତ୍ତମାନ ସଂସାର ସାଗରରେ ବର୍ତ୍ତମାନ ପ୍ରାଣ ବୁଡ଼ି ଯାଇଛି। ପ୍ରଭୁ ସଂସାର ସାଗର ସବୁ ବୁଡ଼ିକି ଆମେ ଛଟପଟ ହେଉଛେ ନା, ଯାହାର ଆକର୍ଷଣ ହେଇଛି ସେ ସଂସାର ବୁଡ଼ିକି ରହିବ। ଶୁଣିଲେନି ବାରମ୍ବାର ସେ ସିଦ୍ଧାନ୍ତ ମହାପୁରୁଷ ସେ କଥା କହିଲେ, ଏ ଭବବନ୍ଧ ସେ ଶ୍ଳୋକ ଆମେ ଶୁଣିଲେ ନା, ଏସବୁ ଭବବନ୍ଧନ ସେଇ କର୍ମ କରାଏ ଯାତେ ହୟ ଭବବନ୍ଧ, ତଥାପି ବିଷୟର ସ୍ୱଭାବ କରେ ମହା ଅନ୍ଧ, ସେଇ କର୍ମ କରାଏ ଯାତେ ହୟ ଭବବନ୍ଧ। ମହାପୁରୁ କହୁଛନ୍ତି ବା ରଘୁନାଥ ଦାସ ସ୍ୱାମୀ ମହାପୁରୁ ଏକଥା କହିଛନ୍ତି, ଦେଖନ୍ତୁ ଭକ୍ତି ସେ କଥା କହିଲେ, ଏ ଭବବନ୍ଧନରେ ପକେଇବ, ପ୍ରାଣ ଯାଏ ସଂସାର କାନ୍ତାରେ, ଭବସାଗରରେ ସଂସାର ସାଗରରେ ପଡ଼ିକି ପ୍ରଭୁ ବୁଡ଼ିଯାଇଛି, ମୋ ପ୍ରାଣ ବୁଡ଼ିଗଲାଣି। ଆଉ ପଥ ପ୍ରଦର୍ଶକ ନାହିଁ ଏ ଦୁର୍ଦୈବେ ମରାଯାଇ, ପଥ ପ୍ରଦର୍ଶକ ମୋତେ କେହି ମିଳୁନାହାନ୍ତି ପ୍ରଭୁ, ଏ ଦୁର୍ଦୈବ ଯୋଗୁଁ ବର୍ତ୍ତମାନ ମରିଗଲିଣି। ଡାକି ତାଇ ଅଚ୍ୟୁତ ତୁମାରେ, ହେ ଅଚ୍ୟୁତ ସେଥିପାଇଁ ମୁଁ ତୁମକୁ ଡାକୁଛି, ବିକଳ ହେଇକି ଡାକୁଛି, ବିକଳ ହେଇ ଡାକୁଛି, କେବଳ ସାହାଯ୍ୟ କରିବି ଅଚ୍ୟୁତ, ଭଗବାନ ସାହାଯ୍ୟ କରେ ନା। ତାପରେ କହୁଛନ୍ତି ବିକଳ ହେଇକି ଆମେ ଡାକିବା ଉଚିତ ନା, ତାମାନେ କ'ଣ ଆମ ପାଇଁ ଶିକ୍ଷା? କ'ଣ ଆମ ପାଇଁ ଶିକ୍ଷା ହେଉଛି? ବିକଳତାର ସହିତ ଭଗବାନଙ୍କ ନାମ କରିବା ଉଚିତ, ଅତ୍ୟନ୍ତ ବ୍ୟାକୁଳତାର ସହିତ ଭଗବାନଙ୍କ ନାମ। ଏ କୌଣସି ସେଇଥିପାଇଁ ମହାପୁରୁ କହିଲେ, ନ ସୁନ୍ଦରୀ କବିତାଙ୍କୁ ବା ଜଗଦୀଶ ନାମ, ମୋର କିଛି ଦରକାର ନାହିଁ, ବିକଳ ହେଇକି କ'ଣ ଡାକୁଛି ଆପଣଙ୍କୁ? କ'ଣ ପାଇଁ? ଆମ କୃଷ୍ଣ ପ୍ରେମ ଦରକାର ନା, ଜଗତର କେଉଁ ବସ୍ତୁ ଦରକାର? ଜଗତର କୌଣସି ବସ୍ତୁ ଆବଶ୍ୟକ ନାହିଁ, କୃଷ୍ଣ ପ୍ରେମ ଦରକାର। ଯାହାକୁ ପ୍ରାପ୍ତ ହେଲେ ଜୀବନରେ ଆଉ କୌଣସି ବସ୍ତୁର ଆବଶ୍ୟକତା ନାହିଁ। ଗୀତାରେ ସେ ଶ୍ଳୋକ ଅଛି, କେଉଁ ଶ୍ଳୋକ? ଗୀତାରେ ଶ୍ଳୋକ ନାହିଁ, ଯାହାକୁ ପ୍ରାପ୍ତ ହେଲେ କୌଣସି ବସ୍ତୁ ଆବଶ୍ୟକ ନାହିଁ, ନାହିଁ ଜଙ୍ଗଲବ୍ଧୁଆ ନାହିଁ, ମନେ କାହାର ରହିଲା, ସମସ୍ତଙ୍କ ପାଇଁ ଟ୍ୟାକ୍ସ ରହିଲା, କାଲି ମୋତେ କହିବି, ଶେଷରେ କହିବି। ଏକବାର କୃପା ଦୃଷ୍ଟି କର ଆମା ପ୍ରତିବୃଷ୍ଟି, ଏକବାର କୃପା ଦୃଷ୍ଟି କର ଆମା ପ୍ରତିବୃଷ୍ଟି, ତବେ ମୋର ଭୁ
ঘুচিবে দুর্দিন তবে মোর ঘুচিবে দুর্দিন বিবেক সবল হবে এ ভক্তি বিনোদে তবে বিবেক সবল হবে এ ভক্তি বিনোদে তবে দেখাইবে পথ সমীচীন দেখাইবে পথ সমীচীন শেষের ভক্তি সে দেখলে একবার কৃপা দৃষ্টি কর আমা প্রতিবৃষ্টি দৃষ্টি আম প্রতি বৃষ্টি কর থরে কৃপা দৃষ্টি কৃপা দৃষ্টি কোণ বর্ষণ কর আমার উপরে আচ্ছা ভগবানের কোনো কৃপা নাই কি অছি ভগবানের কৃপা আমার উপরে অছি সাধুগুরুঙ্কর কৃপা অছি কিন্তু অবিবেক রূপী বাদল বাছাই যাইছে আমার উপরে সে কৃপাটা আসুনি ভগবানের কৃপাকে আমি প্রাপ্ত হওয়া উচিত সে কহিলেন কিন্তু আপনার কৃপা পাইলে কোণ হব তবে মোর ঘুচিবে দুর্দিন শেষ মোট দুর্দিনটা দূর হব অবিবেক রূপী যে বাদল রয়েছে সেটা বি দূর হব দূর হয়ে বিবেক সবল হবে বিবেকটা সবল হবে এ ভক্তি বিনোদে তবে দেখাইবে পথ সমীচীন এ ভক্তি বিনোদকে পথ ঠিক আপনার দেখাইবে উপযুক্ত পথ আপনার দেখাইবে কোণ উপযুক্ত পথ এটা এটা দরকার নাই মোর কেবল প্রেম দরকার বিবেকটা সবল হবে বিবেক সবল হলা পরে জন বুঝিপারি মোর এসব দরকার নেই নজন নজন সুন্দরী কবিতা মাঝে দৃশ্য কামে বিবেক যদি সবল নহেছি মোর দরকার ধনং দেহি জন দেহি সুখ সম্পত্তি ঘর আবে কষ্ট মিটে তন গা লোক ভাবছেন এটা বিবেক সবল হইনি এ সিদ্ধান্ত ইয়া শাস্ত্রীয় সিদ্ধান্ত রা আমি ভগবান ডাকি যদি বিষয় মাগুছে মানে বিবেক সবল হইনি দুর্বল অছি বিবেক সবল হলে আছে আবশ্যক নাই সবল হলে দু তিন দূর হব ভগবান পাখে আমার মূর্তি লাগবে সেইদিন দরকার কোণ এই কৃপা দৃষ্টিটা কেমি মিলব একবার কৃপা দৃষ্টি কর দৃষ্টি যোগ কহিলে ভক্তি কৃপাটা মিলব কেমি কৃপা কেমি মিলব আমি তো বারম্বার সে কথা শুনে আসছি বিচার করে নেবে কেমি মিলব আমি নাম করছি নামরে কৃপা আছে অছে কি না নাম আমি যে কীর্তন করছে জপ করছে সাধন করছে নামরে ভগবান কৃপা আছে কি না আছে মিলব কেমি আমি তো করছি মিলুনি কিন সমস্ত আমার অবস্থা আছে আমার মিলছি না মিলুনি কিন মিললে তো আমি তো উন্নত স্থিতিতে থাকতে আমি আমার যদি কৃপা মিলে যাইছি তাহলে আমার তো পুনি ক্রোধ আছে আমার তো পুনি কামনা আছে আমার তো পুনি লোভ আছে আমার তো সোর হচ্ছে কৃপা মিলুনি তার মানে আমি নিজে নিজে স্বীকার করা উচিত আমার বর্তমান সুদ্ধা নিরপরাধ হরিভজন হই না নিরপরাধ হরিভজন যেত হব এইসব স্থিতি আসব কৃপাটা আসব নিরপরাধ সহ হরিভজন করা উচিত হরে কৃষ্ণ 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 হরে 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 রাম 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 হরে হরে জয় শ্রী শ্রী চৈতন্য শিক্ষাষ্টকম কি সচ্চিদানন্দ শ্রী শ্রী ভক্তিবিনোদ ঠাকুর কি শিল প্রভুপাদজী মহারাজ কি জয়পত্রবন শিল গুরুদেব কি জয় অনন্তকুটি বৈষ্ণববৃন্দ কি সম্বেদ গৌর ভক্তবৃন্দ কি নিতাই গৌর প্রেমানন্দে হরি হরি ও শিল প্রভুপাদ শিল গুরুদেব কি জয়।